ଆଜି ଆମ ଆଲୋଚନାର ବିଷୟବସ୍ତୁ ହେଉଛି ପ୍ରଡକ୍ସନ୍, ସର୍କୁଲେସନ୍ ଆଣ୍ଡ କଞ୍ଜମ୍ପସନ୍ ବା ଉତ୍ପାଦନ, ବିତରଣ ଏବଂ ଉପଭୋଗ। ଆମେ ଗତକାଲିର କ୍ଲାସ୍ରେ ଆମେ କିଭଳି ଭାବେ ଆଲୋଚନା କରିଥିଲେ ଯେ ଯେଉଁ ଆମର ଏକ୍ସଚେଞ୍ଜ ବା ଆଦାନ ପ୍ରଦାନ ସିଷ୍ଟମ ବା ଯେଉଁ ଆମର ଗିଫ୍ଟ ସିଷ୍ଟମ ଥିଲା ବା ଉପହାର ଦେବା ନେବାର ଯେଉଁ ପ୍ରଥା ଥିଲା, ଏହା କିଭଳି ବିଭିନ୍ନ ସମାଜରେ ବା ବିଭିନ୍ନ ସମୟରେ ଏବଂ ବିଭିନ୍ନ ଯେଉଁ କମ୍ୟୁନିଟି ରହିଥିଲା ବା ଗୋଷ୍ଠୀ ରହିଥିଲା ଏହାକୁ ନେଇ କିଭଳି ଭାବରେ ଭ୍ୟାରି କରୁଥିଲା ବା ବଦଳୁଥିଲା ଏବଂ ଏହାକୁ ନେଇ କିଭଳି ଭାବରେ ଦୁଇ ଯେଉଁ ଗୋଷ୍ଠୀ ରହିଲେ, ଗୋଟିଏ ପକ୍ଷରେ ଅର୍ଥନୀତି ସମାଜଶାସ୍ତ୍ର ଅର୍ଥନୀତିର ସ୍କଲାର ମାନେ ବା ଇକୋନୋମିକ୍ସର ସ୍କଲାର ମାନେ, ଇକୋନୋମିକ୍ସର ସ୍କଲାର ମାନେ ଏବଂ ଅନ୍ୟ ପାର୍ଶ୍ୱରେ ଯେଉଁ ସମାଜଶାସ୍ତ୍ର ଆର୍ଥିକ ସମାଜଶାସ୍ତ୍ରର ସ୍କଲାର ମାନେ ରହିଲେ, ସେମାନେ କିଭଳି ତାଙ୍କର ମତ ଉପସ୍ଥାପନ କରିଥିଲେ। ଆଜି ଆମେ ଦେଖିବା ଗତକାଲିର କ୍ଲାସ୍ରେ ଆମେ ମଧ୍ୟ ଆଲୋଚନା କରିଥିଲେ କିଭଳି ଏହି ଯେଉଁ ପ୍ରଥା ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟିରେ ମଧ୍ୟ କିଭଳି ପ୍ରଚଳିତ ଥିଲା, କିଭଳି ସେମାନେ ତାଙ୍କର ଯେଉଁ ଆମର ପଶୁ ପକ୍ଷୀମାନଙ୍କର ଛାଲ ଥିଲା ତାକୁ କିଭଳି ସେମାନେ ତାଙ୍କର ଏକ୍ସଚେଞ୍ଜ ସିଷ୍ଟମ ବା ଯେଉଁ ଏକ୍ସଚେଞ୍ଜ ବ୍ୟବସ୍ଥା ଥିଲା ସେଥିରେ ଆଦାନ ପ୍ରଦାନ ବ୍ୟବସ୍ଥାରେ କିଭଳି ଭାବେ ବ୍ୟବହାର କରୁଥିଲେ। ଆଜି ଆମେ ଦେଖିବା ଏଇ ଯେଉଁ ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟି ବା ଯେଉଁ ସମାଜ ଥିଲା ଯେଉଁଥିରେ ଲୋକମାନେ ବା ସମାଜର ଯେଉଁମାନେ ବ୍ୟକ୍ତିବିଶେଷ ମାନେ ଥିଲେ ସେମାନେ କିଭଳି ଭାବେ ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ବା ଶିକାର ଦ୍ୱାରା ଏବଂ ସଂଗ୍ରହ ଯେଉଁ ଆମର ବନଜାତ ଦ୍ରବ୍ୟ ଗୁଡ଼ିକ ରହିଲା ସେଗୁଡ଼ିକ ସଂଗ୍ରହ କରି ସେମାନେ କିଭଳି ଆମେ ଆଲୋଚନା କରିବାକୁ ଯାଉଛେ, ଏଥିରେ ଆମେ ଆଲୋଚନା କରିବା ତିନୋଟି ବିଷୟକୁ ଗୁରୁତ୍ୱ ଦେଇ। ଗୋଟେ ହେଲା ପ୍ରଡକ୍ସନ୍, ସେମାନେ ଉତ୍ପାଦନ କିଭଳି ଭାବେ କରୁଥିଲେ, ସର୍କୁଲେସନ୍ ବା ବିତରଣ ସେମାନଙ୍କ ମଧ୍ୟରେ କିଭଳି ଭାବେ ରହୁଥିଲା ଏବଂ କଞ୍ଜମ୍ପସନ୍ ସେମାନେ କିଭଳି ଭାବେ ସେ ଯେଉଁ ଉପଭୋଗ ଯେଉଁ ପ୍ରକ୍ରିୟା ଥିଲା ସେମାନେ କିଭଳି ଭାବେ କରୁଥିଲେ। ଯଦି ଆମେ ଦେଖିବା ଯେଉଁ ମାନବ ସମାଜ ଆମର ରହିଛି ବା ହ୍ୟୁମାନ୍ ସୋସାଇଟି ଯେଉଁ ରହିଛି, ଆମେ ଦେଖିବା ଏହା ଅନେକ କଷ୍ଟ ବା ଫେଜ୍ ଦେଇ ବା ସୋପାନ ଦେଇ ଗୋଟିଏ ପୁରାତନ ବା ପ୍ରାଚୀନ ସମାଜରୁ ଗୋଟିଏ ଆଡ଼ଭାନ୍ସ ବା ଯାହାକୁ ମଡ଼ର୍ଣ୍ଣ ସମାଜ ଆମେ କହିଥାଉ ବା ଆଧୁନିକ ସମାଜରେ ପାଦ ଦେଇଛି। ଏବଂ ଯଦି ଦେଖାଯାଏ ଆମେ ଗତକାଲିର କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ପ୍ରଥମ ଯେଉଁ ସମାଜ କୁହାଯାଏ ମାନବ ସମାଜ, ମାନବ ସଭ୍ୟତା, ତାକୁ ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟି, ଯେଉଁଠାରେ ଲୋକମାନେ ଶିକାର କରୁଥିଲେ ଏବଂ ବନଜାତ ଦ୍ରବ୍ୟ ବା ଫରେଷ୍ଟ ଯେଉଁ ଗୁଡ୍ସ ଥିଲା ସେଗୁଡିକ କିଭଳି ସଂଗ୍ରହ କରି ନିଜର ଜୀବନଯାପନ କରୁଥିଲେ ତାହାକୁ ପ୍ରଥମ ସଭ୍ୟତା ଭାବରେ ଧରାଯାଏ। ଆଉ ଯଦି ଦେଖାଯାଏ ଆମର ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟି, ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଜି ଆଲୋଚନା କରିବା ଏ ବିଷୟରେ। ଯଦି ଦେଖିବା ଯେ ଏଇ ଯେଉଁ ସମାଜ ଥିଲା, ଏହି ସମାଜରେ ମୁଖ୍ୟତଃ ଯେଉଁ ବ୍ୟକ୍ତିବିଶେଷ ମାନେ ଥିଲେ ବା ମେମ୍ବର ମାନେ ଥିଲେ ବା ଲୋକମାନେ ଥିଲେ, ସେମାନେ ମୁଖ୍ୟତଃ କାହା ଉପରେ ନିର୍ଭର କରୁଥିଲେ ନିଜର ଜୀବନ ବା ଜୀବିକା ନିର୍ବାହ କରିବା ପାଇଁ। ସେମାନେ ମୁଖ୍ୟତଃ ଆନିମଲ ହଣ୍ଟିଂ ବା ଯେଉଁ ପଶୁ ଶିକାର ଉପରେ ନିର୍ଭର କରୁଥିଲେ, ଫିସିଂ କରୁଥିଲେ ବା ମାଛ ଧରୁଥିଲେ ଏବଂ ଯେଉଁ ଆମର କଲେକ୍ସନ୍ ଅଫ୍ ସିଡ୍ସ ଆଣ୍ଡ ଅଦର ପ୍ଲାଣ୍ଟ ଏକ୍ସଟ୍ରାକ୍ଟସ ବା ଯେଉଁ ମଞ୍ଜି ଆମର ଯେଉଁ ମଞ୍ଜିକୁ ସେମାନେ ଗ୍ରହଣ କରିବେ, ଯେଉଁଟା ଏଡିବଲ୍, ଯାହାକୁ ସେମାନେ ଖାଇପାରିବେ, ସେଇ ଯେଉଁ ମଞ୍ଜି ଏବଂ ଯେଉଁ ଗଛର ଯେଉଁ ଆଗରୁ କୁହାଯାଉଥିଲା ଯେଉଁ ୱିଡ୍, ମୂଳ, ଚେର ଯାହା ସେମାନଙ୍କର ଦରକାର, ଏସବୁ ଯେଉଁଗୁଡ଼ିକ ମଣିଷ ଗ୍ରହଣ କଲେ କୌଣସି କ୍ଷତି ହେବ ନାହିଁ, ସେଇ ଯେଉଁ ବନଜାତ ଦ୍ରବ୍ୟ ଗୁଡ଼ିକ କଲେକ୍ଟ କରି ସେମାନେ ତାଙ୍କର ଜୀବନ ଏବଂ ଜୀବିକା ନିର୍ବାହ କରୁଥିଲେ। ଯଦି ଦେଖାଯାଏ ଏହା ଏଭଳି ଏକ ସମାଜ ଥିଲା ବା ଏଭଳି ଏକ ସଭ୍ୟତା ଥିଲା ଯେଉଁଠାରେ ଲୋକମାନେ କେବଳ ପ୍ରାକୃତିକ ଯେଉଁ ସମ୍ପଦ ଥିଲା ତାହାରି ଉପରେ ହିଁ ନିର୍ଭର କରୁଥିଲେ। ନ୍ୟାଚୁରାଲ ରିସୋର୍ସେସ୍ ଆମର ରହିଥିଲା ତାହାରି ଉପରେ ହିଁ ନିର୍ଭର କରୁଥିଲେ ନିଜର ଜୀବନ ଏବଂ ଜୀବିକାକୁ ନିର୍ବାହ କରିବା ପାଇଁ। ଏବଂ ଯଦି ଦେଖାଯାଏ ସେଇ ଯେଉଁମାନେ କେବଳ ହିଁ ପ୍ରାକୃତିକ ସମ୍ପଦ ବା ପ୍ରାକୃତିକ ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ରହୁଥିଲା ତାରି ଉପରେ ନିର୍ଭର କରି ଯେଉଁ ଜୀବିକା ଏବଂ ଜୀବନ ନିର୍ବାହ କରୁଥିଲେ, ସେମାନଙ୍କୁ ଆନ୍ଥ୍ରୋପୋଲୋଜିଷ୍ଟ ମାନେ କହୁଥିଲେ ଯେ ସେମାନେ ହେଲେ ପ୍ରଥମ ସଭ୍ୟତାର ଲୋକ ଏବଂ ତାଙ୍କୁ ହଣ୍ଟର୍ସ ଆଣ୍ଡ ଗ୍ୟାଦରର୍ସ ବୋଲି କୁହାଯାଉଥିଲା। ଏବଂ ଯଦି ଆମେ ଦେଖିବା ଏଇ ଯେଉଁ ସମାଜ ଥିଲା, ଏ ଯେଉଁ ହଣ୍ଟର ଆଣ୍ଡ ଗ୍ୟାଦରର୍ସଙ୍କର ଯେଉଁ ସମାଜ ଥିଲା, ଏହା ମୁଖ୍ୟ ଯେଉଁ ପାରିପାର୍ଶ୍ୱିକ ପରିବେଶ ଥିଲା ବା ନ୍ୟାଚୁରାଲ ସରାଉଣ୍ଡିଂସ୍ ଥିଲା
ତାହା ଉପରେ ନିର୍ଭର କରୁଥିଲେ। ଆଉ ଯଦି ଦେଖାଯାଏ ସେମାନେ ଯେତେବେଳେ ଶିକାର କରିବା ପାଇଁ ଯାଉଥିଲେ ସେମାନେ ସବୁବେଳେ କଲେକ୍ଟିଭଲି ଯାଉଥିଲେ ବା ଗୋଟେ ଦଳ ହୋଇ ଯାଉଥିଲେ। ସାଙ୍ଗରେ କେବେ ଦେଖାଯାଏ ଏଭଳି ଦେଖାଯାଏନି ଯେ ଏକୁଟିଆ ଜଣେ ଲୋକ ବା ଦୁଇ ଜଣ ଲୋକ ଯାଇଛନ୍ତି କେବଳ ଗୋଟିଏ ଲୋକ କେବଳ ଯାଇଛି ଶିକାର କରିବା ପାଇଁ, ବରଂ ଦେଖାଯାଏ ଯେ ସବୁବେଳେ ଗୋଷ୍ଠୀ ହେଇ ସେମାନେ ଯାଉଥିଲେ ବା ଦଳ ହୋଇ ଯାଉଥିଲେ ଶିକାର କରିବା ପାଇଁ। ଆଉ ଯେତେବେଳେ ସେମାନେ ଶିକାର କରିବା ପାଇଁ ଯାଉଥିଲେ ସେମାନେ ସବୁବେଳେ ନିଜର ଯୋଉ ଦାୟିତ୍ୱ ରହିଛି ତାକୁ ସବୁବେଳେ ଦାୟିତ୍ୱଟାକୁ ବଣ୍ଟନ କରୁଥିଲେ। କିଏ କୋଉ ଜାଗାରେ ରହିବ ବା କୋଉ ପାର୍ଶ୍ୱକୁ ଯିବ କିମ୍ବା କୋଉ ଯୋଉ ଜଙ୍ଗଲ ଥିଲା ବା ଫରେଷ୍ଟ ଥିଲା ତାର କୋଉ ଦିଗରେ ଯିବ ଏଇ ଏବଂ କିଏ କୋଉ କାମ କରିବ ତାହା ସବୁବେଳେ ସେମାନେ ଯଦିଓ ସେମାନେ ଦଳ ହେଇଯାଉଥିଲେ କିନ୍ତୁ ତାଙ୍କ ଭିତରେ ଯୋଉ କାମଟିକୁ ସେମାନେ ପ୍ରଥମେ ବାଣ୍ଟି ଦଉଥିଲେ ଏବଂ ଏଇ ଯୋଉ ବାଣ୍ଟିବା କାମ ବାଣ୍ଟିବା ଆ, କୁ ଯଦି ଆମେ ଦେଖିବା ଏହା ସେମାନେ ଇକ୍ୱାଲି ବାଣ୍ଟୁଥିଲେ ବା ସମାନତା ଭାବରେ ବାଣ୍ଟୁଥିଲେ। ଏମିତି ନଥିଲା କି ଜଣେ ବେଶୀ କାମ କରିବ ଆଉ ଜଣେ କମ କାମ କରିବ, ବରଂ ସେମାନେ ସବୁବେଳେ ଦେଖାଯାଏ ଯେ ସେମାନେ ଇକ୍ୱାଲି ବାଣ୍ଟୁଥିଲେ ବା ସମାନତା ଭାବରେ ବାଣ୍ଟୁଥିଲେ। ଏବଂ ଦେଖାଯାଏ ଯେ ଅନେକ ସମୟରେ ସେମାନେ ଯୋଉ ଶିକାର କରି ଯୋଉ ଆଣନ୍ତି ଯୋଉ ତାଙ୍କର ଗୋଟେ ଆନିମଲ ହେଲା କିମ୍ବା ଯୋଉ କଲେକ୍ଟ କରନ୍ତି ଯୋଉ ଆମର ବନଜାତ ଦ୍ରବ୍ୟ, ତାକୁ ସେମାନେ ସବୁବେଳେ କିଛି ଜିନିଷ ସେମାନେ ସଞ୍ଚୟ କରି ରଖିଥାନ୍ତି ଯାହାକି ତାଙ୍କର ଯେତେବେଳେ କ୍ରାଇସିସ୍ ବା କୌଣସି ସର୍ଟେଜ ଆସେ ବା କୌଣସି ଅ, ଦୁର୍ବିପାକ ଆସେ ସେତେବେଳେ ତାଙ୍କର କାମରେ ଲାଗିଥାଏ। ଏବଂ ଯଦି ଦେଖାବେ ହଣ୍ଟ ବା ଯୋଉ ଶିକାର କରା ଯୋଉ ୱାର୍ଡଟି ଆମେ ସମାଜଶାସ୍ତ୍ରର ସ୍କଲର ମାନେ ବା ବିଜ୍ଞାନୀ ମାନେ ୟୁଜ୍ କରିଛନ୍ତି, ଏହା ମାନେ ନୁହେଁ ଯେ କେବଳ ସେମାନେ ଜୀବଜନ୍ତୁଙ୍କୁ ଶିକାର କରୁଥିଲେ, ବରଂ ଶିକାର ମାନେ ଏହା ଜୀବଜନ୍ତୁଙ୍କ ଶିକାର ହଉ କିମ୍ବା ସେ ଯୋଉ ସଂଗ୍ରହ କରୁଥିଲେ ଫଳ ମୂଳ ଏବଂ ପନିପରିବା ତାକୁ ମଧ୍ୟ ତାଙ୍କୁ ହଣ୍ଟିଂରେ ଗଣା ଯାଉଥିଲା। ଏବଂ ଯଦି ଦେଖାଯାଏ ଏହି ଯୋଉ ସମାଜ ଥିଲା ଏଠି ଜେଣ୍ଡର ଡିଭିଜନ ଅଫ ଲେବର ଥିଲା ବା ଆମର ଯୋଉ କୁହାଯାଏ ଯୋଉ ପୁରୁଷ ଏବଂ ନାରୀ ଭିତରର ଯୋଉ ଜେଣ୍ଡର ଡିଭିଜନ ଥିଲା। ବହୁତ ସମୟରେ ଏହାକୁ ନେଇକରି ତର୍କ ଏବଂ ବିତର୍କ ହେଇଛି। ଯଦି ସୋସିଓଲୋଜିଷ୍ଟ ମାନେ ବହୁତ ସମାଜଶାସ୍ତ୍ରର ସ୍କଲର ମାନେ ରହିଲେ ବା ସମାଜ ବିଜ୍ଞାନ ମାନେ ରହିଲେ ସେମାନେ କୁହନ୍ତି ଯେ ଯୋଉ ଟ୍ରାଡିସନାଲ ସୋସାଇଟି ଥିଲା ସେଠି ଆକ୍ଚୁଆଲି ଜେଣ୍ଡର ଡିଭିଜନ ଅଫ ଲେବର ନଥିଲା, କିନ୍ତୁ ଆଉ ଗୋଟେ ଗ୍ରୁପ ଯୋଉମାନେ ଅଛନ୍ତି ସେମାନେ କୁହନ୍ତି ନାଇଁ ସେଠି ଜେଣ୍ଡର ଡିଭିଜନ ଅଫ ଲେବର ଥିଲା। ଯଦି ଆମେ କହିବା ଜେଣ୍ଡର ବେସ୍ ଇନଇକ୍ୱାଲିଟି ହୁଏତ ନଥାଇପାରେ, କିନ୍ତୁ ଜେଣ୍ଡର ବେସ୍ ଡିଭିଜନ ଅଫ ଲେବର ଥିଲା ଏବଂ ଗୋଟେ ସ୍ତ୍ରୀ ଗୋଟେ ନିର୍ଦ୍ଦିଷ୍ଟ କାମ କରୁଥିଲା। ଯେଭଳି ଆମର ଏଇ ଯୋଉ ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟିରେ ବା ସମାଜରେ ଦେଖାଯାଏ ଯେ ଯୋଉ ସ୍ତ୍ରୀ ଲୋକମାନେ ଥିଲେ ସେମାନେ ଖାଦ୍ୟ ରନ୍ଧାରନ୍ଧିଠୁ ଆରମ୍ଭ କରି ଏବଂ ଡୋମେଷ୍ଟିକ ଯୋଉ ଆମର ଛୋଟ ଛୋଟ ଯୋଉ କ୍ଷମା କରିବେ ଯୋଉ ଆମର ଛୋଟ ଜୀବଜନ୍ତୁ ମାନଙ୍କର ଶିକାରଠୁ ଆରମ୍ଭ କରି ଏବଂ ଘରର ଯୋଉ ଅନ୍ୟ କେତେ ଗୁଡ଼ିଏ କାମ ରହିଛି ତାକୁ କରୁଥିଲେ। ଏବଂ ସେ ଯୋଉ ଚାଇଲ୍ଡ ରେୟରିଂ ବା ଆମର ଯୋଉ ଛୋଟ ପିଲା ଯୋଉ ରହିଲେ ସେମାନଙ୍କର ଦେଖାଶୁଣା ଏବଂ ପରିବାରର ଅନେକ ଗୁଡ଼ିଏ କାମ ସେମାନେ କରୁଥିଲେ। କିନ୍ତୁ ଯଦି ମେଲ୍ ମେମ୍ବର ମାନେ ଦେଖିବା ଯୋଉ ପୁରୁଷ ମାନଙ୍କୁ ଦେଖିବା ସେମାନେ ମୁଖ୍ୟତଃ ଶିକାର କରିବା ପାଇଁ ବାହାରି ଯାଉଥିଲେ। ଏବଂ ଏଠାରେ ଦେଖାଯାଏ ଯେ ଯୋଉ ଦୂର ଜାଗାକୁ ଯେତେବେଳେ ଶିକାର କରିବା ପାଇଁ ଯାଆନ୍ତି ସେମାନେ ମୁଖ୍ୟତଃ ପୁରୁଷ ଲୋକମାନେ ହିଁ ଯାଆନ୍ତି ଆଉ ସ୍ତ୍ରୀ ଲୋକମାନେ ଯାଇନଥାନ୍ତି। ଏବଂ ଆମେ ଯଦି ଦେଖିବା ଅନେକ ସମୟରେ ଯୋଉ ଫିମେଲ ମେମ୍ବର ମାନେ ବା ସ୍ତ୍ରୀ ଲୋକମାନେ ରହିଲେ ସେମାନେ ତାଙ୍କର ଯୋଉ ନିଜର ଯୋଉ ସମ୍ପ୍ରଦାୟ ଅଛି ତାର ମଧ୍ୟ ସୁରକ୍ଷା କରିଥାନ୍ତି। ଯେତେବେଳେ ପୁରୁଷ ଲୋକମାନେ ଶିକାରରେ ଯାଇଥାନ୍ତି ତାଙ୍କର ଯୋଉ କମ୍ୟୁନିଟି ବା ଯୋଉ ଗୋଷ୍ଠୀରେ ଯଦି ସ୍ତ୍ରୀ ଲୋକମାନେ ଥାନ୍ତି ଏବଂ ପୁରୁଷ ଲୋକ ମାନେ ନଥାନ୍ତି ବାହାରକୁ ଶିକାର ପାଇଁ ଯାଇଥାନ୍ତି, ସେଇ ସମୟରେ ସ୍ତ୍ରୀ ଲୋକମାନେ ତାଙ୍କର ଯୋଉ ଗୋଷ୍ଠୀକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଏବଂ ଯଦି ଦେଖାଯାଏ ଅନେକ କ୍ଷେତ୍ରରେ ଏଇ ଯୋଉ ସୋସାଇଟି ଥିଲା ବା ଏଇ ଯୋଉ ସମାଜ ଥିଲା ହଣ୍ଟର ଓ ଗ୍ୟାଦରର୍ସ ମାନଙ୍କର, ଏଠାରେ ଦେଖାଯାଏ ଯେ ସବୁବେଳେ ତାଙ୍କର ଯୋଉ ସଂସ୍କୃତି ସେମାନେ ତାକୁ ବହୁତ ପ୍ରାଧାନ୍ୟ ଦେଉଥିଲେ। ଏବଂ ଦେଖାଯାଏ ଯେ ସବୁବେଳେ ଗୋଟେ ଲୋକ ତାର ବ୍ୟକ୍ତିଗତ ସ୍ୱାର୍ଥ ଯୋଉ ରହିଛି ତାକୁ କେବେ ତାର ଯୋଉ ଆମର ସଂସ୍କୃତିକୁ ବଞ୍ଚେଇବା ପାଇଁ ଆସେ ବା ସିଏ ଯେତେବେଳେ ଗୋଟେ ବ୍ୟକ୍ତି ବିଶେଷ ଯେତେବେଳେ ଦେଖେ ଯେ ତାର ସଂସ୍କୃତି ବିପଦରେ ଅଛି ବା କୌଣସି ତାର ଗୋଷ୍ଠୀ ବିପଦରେ ଅଛି, ତେଣୁ ସିଏ ସେତେବେଳେ ତାର ଆତ୍ମସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେ ସବୁବେଳେ ଚେଷ୍ଟା କରିଥାଏ ଯେ କିଭଳି ଭାବେ ତାଙ୍କର ଯୋଉ ଗ୍ରୁପ ବା ଗୋଷ୍ଠୀର ଯୋଉ ଇଣ୍ଟରେଷ୍ଟ ଅଛି ତାକୁ କେମିତି ପ୍ରୋଟେକ୍ଟ କରିବ ବା ସୁରକ୍ଷା ଦେବ।
ଏବଂ ଦେଖାଯାଏ ଯେ ଏଇ ଯୋଉ ହଣ୍ଟିଂ ବେଳେ ବା ଶିକାର କଲା ବେଳେ ସେମାନେ ସବୁବେଳେ ଗୁମ୍ଫାରେ ତାଙ୍କର ଯୋଉ ଆମର ବାସସ୍ଥାନ ବା ତାଙ୍କର ଯୋଉ ସେଲ୍ଟର ନିର୍ମାଣ କରିଥାନ୍ତି ଏବଂ ଅ, ଅନେକ ସମୟରେ ମଧ୍ୟ ଦେଖାଯାଏ ଯେ ସେମାନେ ଯୋଉ ଆମର ଗଛର ଡାଳ ଉପରେ ମଧ୍ୟ ମଞ୍ଚା ବାନ୍ଧିକି ରହିଥାନ୍ତି। ଅନେକ ସମୟରେ ଦେଖାଯାଏ ସେ ଯୋଉ ଗୁମ୍ଫାରେ ବି ସେମାନେ ତାଙ୍କର ସେଲ୍ଟର ପ୍ରସ୍ତୁତ କରିଥାନ୍ତି ବା ବାସସ୍ଥାନ ପ୍ରସ୍ତୁତ କରିଥାନ୍ତି। ସେମାନେ ଗଛ ପତ୍ର ଗଛ ଡାଳ ଆଣି କାଟି ସେଗୁଡ଼ିକ ଘର ତିଆରି କରି ତାରି ମଧ୍ୟରେ ରହିଥାନ୍ତି ଏବଂ ସବୁବେଳେ ସେ ସେଇଭଳି ଜାଗା ବାଛିଥାନ୍ତି ଯୋଉଠି ତାଙ୍କୁ ଜଣାଅଛି ଯେ ଏଇ ଜାଗାଟି ଗୋଟେ ପ୍ରାକୃତିକ ଯୋଉ ଆମର କୁହାଯାଏ ସେଇ ଜାଗାରେ ତାଙ୍କୁ ସବୁଠୁ ଅଧିକ ଖାଦ୍ୟ ମିଳିବ। ଯେଭଳି ଆମର ହେଲା ଆ, ଗୋଟେ ଜାଗା ଯୋଉଠି ଫଳ ଗଛ ଥାଇପାରେ କିମ୍ବା କୌଣସି ପ୍ଲାଣ୍ଟ ବା କୌଣସି ଗଛ ଥାଇପାରେ ଯୋଉଟା ଏଡିବୁଲ ଯାହା ଖାଇ ହେବ, ଯାହାର ପତ୍ର ଖାଇ ହେବ କିମ୍ବା ଯାହାର ଡାଳ ଖାଇ ହେବ କିମ୍ବା ଯାହାର ଫଳ ଖାଇ ହେବ, ସେଇଭଳି ଜାଗା ସେମାନେ ବାଛିଥାନ୍ତି ଯୋଉଠି ସେମାନେ ରହି ସର୍ଭାଇଭ କରିପାରିବେ ବା ବଞ୍ଚି ପାରିବେ ଏବଂ ତାପରେ ସେମାନେ ଶିକାର କରିଥାନ୍ତି। ଏବଂ ସେ ଯୋଉ ଶିକାର କରନ୍ତି ସେଥିରେ ଯୋଉ ବସ୍ତୁ ବ୍ୟବହାର କରନ୍ତି ବା ସେ ଯୋଉ ଅସ୍ତ୍ର ବ୍ୟବହାର କରନ୍ତି ତାହା ମୁଖ୍ୟତଃ ପଥରରୁ ନ୍ୟାଚୁରାଲ ବା ପ୍ରାକୃତିକ ବସ୍ତୁରୁ ତିଆରି ଏବଂ ଦେଖାଯାଏ ମୁଖ୍ୟତଃ ଏଗୁଡ଼ିକ ପଥର ଷ୍ଟୋନ ପଥର ବା କାଠ କିମ୍ବା ମଣିଷର ଅସ୍ଥି ବା ଜୀବଜନ୍ତୁଙ୍କ ଅସ୍ଥିରେ ତିଆରି ହୋଇଥାଏ। ଏବଂ ଏଇ ଯୋଉ ବ୍ୟକ୍ତି ବିଶେଷ ମାନେ ଶିକାର କରିବା ପାଇଁ ଯାଆନ୍ତି ଏଇ ଯୋଉ ହଣ୍ଟର ଆଣ୍ଡ ଗ୍ୟାଦରର ସୋସାଇଟିର ସେମାନେ ବହୁତ ମାନେ ଜ୍ଞାନୀ ଲୋକ ଏବଂ ସେମାନେ ସେମାନଙ୍କର ବହୁତ ଜ୍ଞାନ ଅଛି ପଶୁ ଏବଂ ପକ୍ଷୀ ମାନଙ୍କର ବ୍ୟବହାର ସହିତ। ତେଣୁ ସେମାନଙ୍କୁ କୌଣସି ଅସୁବିଧା ହୁଏ ନାହିଁ ତାଙ୍କର ଶିକାର କରିବାରେ। ଯଦି ଆମେ ଦେଖିବା ଯେ ଯୋଉ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି ଏ ଯୋଉ ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟିର ବା ଏ ଯୋଉ ସମାଜ ଯୋଉଠି ଲୋକମାନେ ଶିକାର କରି ବା ବନଜାତ ଦ୍ରବ୍ୟ ସଂଗ୍ରହ କରି ସେମାନଙ୍କର ଜୀବିକା ଏବଂ ଜୀବନ ନିର୍ବାହ କରିଥାନ୍ତି। ଏଠି ଦେଖାଯାଏ ଯେ ଫ୍ୟାମିଲି ଆଜ ପ୍ରାଇମେରୀ ୟୁନିଟ୍ ବା ତାଙ୍କର ପରିବାର ହିଁ ତାଙ୍କର ପ୍ରଥମ ସଂଘ ବା ତାଙ୍କର ପ୍ରଥମ ୟୁନିଟ୍। ଏବଂ ଯଦି ଦେଖାଯାଏ ତାଙ୍କର ଯୋଉ ସମାଜ ରହିଥିଲା ସେଥିରେ ମୁଖ୍ୟତଃ ଲୋକମାନେ ବହୁତ କମ୍ ସଂଖ୍ୟାରେ ରହୁଥିଲେ ଏବଂ ଗୋଟିଏ ଗୋଟିଏ ଫ୍ୟାମିଲି ବା ଗୋଟିଏ ଗୋଟିଏ ପରିବାରରେ ରହୁଥିଲେ ଏବଂ ଯୋଉ ଆମର କିନସିପ୍ ଟାଇଜ୍ ଥିଲା ଆମେ ସମସ୍ତେ ଜାଣିଛେ ଯୋଉ ଆମର ସମ୍ପର୍କ ସାମାଜିକ ସମ୍ପର୍କ ଏହା ମୁଖ୍ୟତଃ ଯୋଉ କିନସିପ୍ ଟାଇଜ୍ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ରିଲେସନସିପ୍ ଥ୍ରୁ ବ୍ଲଡ ବା ରକ୍ତ ଜନିତ ରକ୍ତକୁ ନେଇ ଯୋଉ ସମ୍ପର୍କ ଆମର ଯୋଉ ଲିନେଜ ରହିଲା ଆମର ବାପ ପୁଅ ତାପରେ ତା ଉପରକୁ ଆମର ରହିଛନ୍ତି ଗ୍ରାଣ୍ଡ ଫାଦର ବା ଜେଜେବାପା। ଏଇ ଯୋଉ ଲିନେଜ ରହିଲା ଗୋଟେ ପରିବାରର ଲୋକ ରହିଲେ ବ୍ଲଡ ରିଲେସନରେ ଯୋଉମାନେ ଯୋଡି ହେଇଛନ୍ତି। ଆଉ ଗୋଟେ ଯୋଉ ରହିଲା ଯେ ରିଲେସନସିପ ଥ୍ରୁ ମ୍ୟାରେଜ ଯୋଉଟା ଆମର ବିବାହ ଦ୍ଵାରା ଯୋଉ ସମ୍ପର୍କ ସ୍ଥାପନ ହୋଇଥାଏ। ତେଣୁ ମୁଖ୍ୟତଃ ଯଦି ଦେଖାଯାଏ ଯୋଉ ରହିଛି ଯୋଉ ସମାଜ ରହିଛି ହଣ୍ଟର ଆଣ୍ଡ ଗ୍ୟାଦରର୍ସ ତାଙ୍କର ମୁଖ୍ୟତଃ ସେମାନେ ତାଙ୍କର ଯୋଉ କିନସିପ୍ ଟାଇଜ ଦ୍ଵାରା ସେମାନେ ଯୋଡି ହେଇ ରହିଥିଲେ। ଏବଂ ଯଦି ଦେଖାଯାଏ ଏହି ଯୋଉ ସମାଜ ଥିଲା ଏଠି ମୁଖ୍ୟତଃ ପରିବାର ହିଁ ସେମାନଙ୍କର ମୁଖ୍ୟ ଯୋଉ ସମ୍ପର୍କ ପରିବାର ହିଁ ସେମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥିଲା ବା ସମ୍ପର୍କ ବାନ୍ଧି ରଖିଥିଲା। ଏବଂ ଯଦି ଦେଖାଯାଏ ଆଉ ଏକ ବୈଶିଷ୍ଟ୍ୟ ଏଇ ଯୋଉ ସମାଜର ଏହା ଥିଲା ଲାର୍ଜର ଟେରିଟୋରିଜ। ଲାର୍ଜର ଟେରିଟୋରିଜ କଣ ନା ବହୁତ ସେମାନେ ସବୁବେଳେ ବହୁତ ଦୂରତା ମେଣ୍ଟେନ କରୁଥିଲେ ବା ଗୋଟିଏ ଯୋଉ ହଣ୍ଟର ଗ୍ୟାଦରର ସୋସାଇଟି ଆଉ ଗୋଟିଏ ହଣ୍ଟର ଏବଂ ଗ୍ୟାଦରର ସୋସାଇଟି ରୁ ଦୂରରେ ରହୁଥିଲା। ଏବଂ ଯେହେତୁ ଲୋକ ସଂଖ୍ୟା ବହୁତ କମ୍ ଥିଲା ପପୁଲେସନ ଡେନ୍ସିଟି ଆମେ ଯାହା ଜାଣିଛେ ବହୁତ କମ୍ ଥିଲା ତେଣୁ ଲୋକମାନେ ଗୋଟିଏ ଗୋଷ୍ଠୀ ବା ଗୋଟିଏ ସମ୍ପ୍ରଦାୟ ସିଏ ଅନ୍ୟ ଗୋଷ୍ଠୀ ବା ଅନ୍ୟ ସମ୍ପ୍ରଦାୟଠୁ ବହୁ ଦୂରରେ ସବୁବେଳେ ରହୁଥିଲା। ଏବଂ ସେତେବେଳେ ପପୁଲେସନ ବା ଯୋଉ ଜନସଂଖ୍ୟା ଯେତିକି କମ୍ ଥିଲା ଆମର ଯୋଉ ଲ୍ୟାଣ୍ଡ ଥିଲା ବା ଜମି ଥିଲା ବା ଭୂମି ଥିଲା ଏହାର ପରିମାଣ ବହୁତ ଅଧିକ ଥିଲା। ଆମେ ଯଦି ଦେଖିବା ସେମାନେ ତାଙ୍କର ଖାଦ୍ୟ ପାଇଁ ମୁଖ୍ୟତଃ ଯାହା ଆମେ ଆଗରୁ କହିଲେ ମୁଖ୍ୟତଃ ପ୍ରାକୃତିକ ବସ୍ତୁ ହିଁ
ବ୍ୟବହାର କରୁଥିଲେ, ଯେଭଳି କି ଆମର ବନ୍ୟ ଜନ୍ତୁ ହେଲା ତାର ଶିକାର କରି ତାକୁ ଖାଉଥିଲେ, କିମ୍ବା ଆମର ବନଜାତ ଦ୍ରବ୍ୟ ଯାହା ମୁଖ୍ୟତଃ ଗଛରୁ ହଉ କିମ୍ବା ଗଛର ଫଳ ହଉ କିମ୍ବା ଗଛର ପତ୍ର ହଉ, ଏଇସବୁ ଜିନିଷକୁ ସେମାନେ ବ୍ୟବହାର କରୁଥିଲେ ତାଙ୍କର ଖାଦ୍ୟ ଭାବରେ। ଆଉ ଯଦି ଦେଖାଯାଏ ତାଙ୍କର ଯୋଉ ରାଜନୈତିକ ଷ୍ଟ୍ରକ୍ଚର ଥିଲା ବା ଯୋଉ ଭିଲେଜର ବା ଯୋଉ କମ୍ୟୁନିଟିର ବା ଯୋଉ ଗୋଷ୍ଠୀର, ଯଦି ଦେଖାଯାଏ ଯେ ସେଠି ଜଣେ ହେଡମ୍ୟାନ୍ ଥିଲେ ବା ମୁଖିଆ, ଯିଏ ତାଙ୍କର ଆଇନଗତ ମୁଖ୍ୟ ରହୁଥିଲେ, ସବୁବେଳେ ଅଥରିଟି ଥିଲେ। ଆଉ ଦେଖାଯାଏ ଯେ କୌଣସି ଯୋଉ ଆମର ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟି ଥିଲା, ଏବଂ ବନଜାତ ଦ୍ରବ୍ୟ ସଂଗ୍ରହ କରି ତାଙ୍କର ଜୀବିକା ଏବଂ ଜୀବନ ଏବଂ ଜୀବିକା ନିର୍ବାହ କରୁଥିଲେ, କୌଣସି ବି ସମାଜରେ ଦେଖାଯାଏନି ଯେ ଗୋଟେ ପ୍ରେସ୍କ୍ରାଇବ୍ଡ ଫର୍ମାଲ ଲ ଥିଲା, ଯୋଉଟା ମାନେ ଲେଖା ହୋଇଥିବା ଗୋଟେ ଆଇନ ଗୋଟେ କିଛି ନଥିଲା। ସବୁବେଳେ ସେଇ ସମାଜରେ ଦେଖାଯାଏ ଯେ ଗୋଟିଏ ସମସ୍ତେ ମିଶି ଗୋଟିଏ ଲୋକକୁ ମୁଖିଆ ଭାବରେ ବାଛିଥାନ୍ତି, ଏବଂ ହୁଏତ କିଛି ସମାଜରେ ଜଣେ ମୁଖିଆ ଥାନ୍ତି କିମ୍ବା କିଛି ସମାଜରେ 2 ଜଣ ମୁଖିଆ ଥାନ୍ତି, ଏବଂ ଦେଖାଯାଏ ଯେ ସେଇ ଯୋଉ ମୁଖିଆ ଜଣେ କିମ୍ବା 2 ଜଣ ରହୁଥିଲେ, ସେଇମାନେ ହିଁ ସେଇ ଯୋଉ ଆମର ଗୋଷ୍ଠୀ ଥିଲା ବା ଯୋଉ ସଂଗଠନ ସମାଜ ଥିଲା ତାକୁ ସେମାନେ ନିୟନ୍ତ୍ରିତ କରୁଥିଲେ। ଏବଂ ଦେଖାଯାଉଥିଲା ଯେ ସେଇ ଯୋଉ ହେଡମ୍ୟାନ୍ ଥିଲେ ବା ମୁଖିଆ ଥିଲେ, ତାଙ୍କର ସେମାନେ ମୋର ଅଥରିଟେଟିଭ ଥିଲେ ବା ସେମାନଙ୍କର ଯୋଉ ପାୱାର ବା ଯୋଉ ଆମର ଷ୍ଟାଟସ୍ ଥିଲା ତାହା ମୁଖ୍ୟତଃ ଅନ୍ୟ ଲୋକମାନଙ୍କଠୁ ଭିନ୍ନ ଥିଲା, ଏବଂ ସମଗ୍ର ଗୋଷ୍ଠୀ ବା ଗ୍ରୁପ ତାଙ୍କୁ ମାନୁଥିଲେ। କିନ୍ତୁ ଏହା ଦେଖାଯାଏ ଯେ ସେମାନେ ବହୁତ ନିଜର ଯୋଉ ଦାୟିତ୍ୱ ଗୁଡ଼ିକୁ ନେଇକରି ସେମାନେ ବହୁତ ସଚେତନ ଥିଲେ, ଏବଂ ଦେଖାଯାଏ ଯେ ସେମାନେ କେବେ ହେଲେ ଯୋଉ ଗୋଷ୍ଠୀ ଥିଲା ସେମାନଙ୍କୁ ବା ସେ ଯୋଉ ଶିକାରୀ ଯୋଉ ବ୍ୟକ୍ତି ବିଶେଷ ମାନେ, ସେ ଯୋଉ ସମାଜର ବ୍ୟକ୍ତି ବିଶେଷ ମାନେ ଥିଲେ, ସେମାନଙ୍କୁ ସେଇ ମୁଖିଆ ମାନେ କେବେ ହେଲେ ନିଜର ଯୋଉ ପର୍ସନାଲ ବା ବ୍ୟକ୍ତିଗତ ଯୋଉ ସ୍ୱାର୍ଥ ଅଛି ତାକୁ ପୂରଣ କରିବା ପାଇଁ ବା ସେଇ ଯୋଉ କାମରେ ଲଗଉନଥିଲେ। ଏବଂ ଦେଖାଯାଉଥିଲା ଯେ ସବୁ ଯୋଉ ଗୋଷ୍ଠୀ ରହିଥିଲା, ସେ ଗୋଷ୍ଠୀର ଯୋଉ ବ୍ୟବହାରର ଯୋଉ କୋଡ୍ ଆଉ କଣ୍ଡକ୍ଟ ରହିଥିଲା ବା ଯୋଉ ନିୟମାବଳୀ ରହୁଥିଲା, ସେଇ ଏଇ ଯୋଉ ମୁଖିଆ ମାନେ ସ୍ଥିର କରୁଥିଲେ। ଏହାପରେ ଆମେ ଆଲୋଚନା କରିବା ବର୍ତ୍ତମାନ ସେମାନେ କିଭଳି ଭାବେ ତାଙ୍କର ଖାଦ୍ୟ ବା ତାଙ୍କର ଯୋଉ ଖାଦ୍ୟର ପନ୍ଥା କଣ ଥିଲା। ଏବଂ ଯଦି ଦେଖାଯାଏ ଯେ ପ୍ରତି ସମାଜରେ ଯଦି ଦେଖାଯାଏ ଯୋଉ ଖାଦ୍ୟ ଫୁଡ କଲେକ୍ସନ ବା ଯୋଉ ଆମର ଖାଦ୍ୟ ପ୍ରସ୍ତୁତି ବା ଖାଦ୍ୟ କିଭଳି ଭାବରେ ଏକାଠି କରାଯାଏ, ଖାଦ୍ୟ ଦ୍ରବ୍ୟ, ଏହାର ପନ୍ଥା ଅଲଗା ଥିଲା। ଏଇ ଯୋଉ ସୋସାଇଟି ଆମେ ଦେଖିଲେ, ଏଇ ସୋସାଇଟିରେ କେବେ ହେଲେ କୌଣସି ବ୍ୟକ୍ତି ଚାଷ ବାସ କରିକିରି ସେମାନଙ୍କର ଖାଦ୍ୟଶସ୍ୟ ଅମଳ କରୁନଥିଲେ। ଯାହା ଆମେ କହିଲେ, ସେମାନେ କେବଳ ଶିକାର ଏବଂ ବନଜାତ ଦ୍ରବ୍ୟ ସଂଗ୍ରହ କରିକିରି ସେମାନଙ୍କର ଯୋଉ ନିଡ୍ ଅଛି ବା ଆବଶ୍ୟକତା ଅଛି, ଖାଦ୍ୟର ଆବଶ୍ୟକତାଟାକୁ ପୂରଣ କରୁଥିଲେ। ଏବଂ ଯଦି ଦେଖାଯାଏ ସେମାନଙ୍କର ଏକ୍ସଚେଞ୍ଜ ରିଲେସନ ଆମେ ଯାହା କହିଥିଲୁ ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ, କିଭଳି ଭାବେ ଯୋଉ ପଶୁ ପକ୍ଷୀ ମାନଙ୍କର ଚର୍ମ ବା ସ୍କିନ୍କୁ ସେମାନେ ବ୍ୟବହାର କରୁଥିଲେ ଏକ୍ସଚେଞ୍ଜ ରିଲେସନସିପରେ। ଏବଂ ଆମେ ଯଦି ଦେଖିବା ବେଳେ ବେଳେ ଏମିତି ହୁଏ ଯେ ଯୋଉ କିଛି ବନଜାତ ଦ୍ରବ୍ୟ ମଧ୍ୟ ବା ଫରେଷ୍ଟ ଯୋଉ ଆମର ଜଙ୍ଗଲରୁ ଯୋଉ ସେମାନେ କିଛି ଫଳ ହେଲା କିମ୍ବା ପତ୍ର ହେଲା, ଯାହା ସେ ଯୋଉ ହଣ୍ଟର ଆଣ୍ଡ ଗ୍ୟାଦରର୍ସ ସେମାନେ ଯଦି ସେମାନଙ୍କ ପାଖରେ ଥାଏ, ଏବଂ ଅନ୍ୟ ଗୋଟେ ଗୋଷ୍ଠୀ ସେମାନଙ୍କ ପାଖରେ ଆଉ କିଛି ଖାଦ୍ୟ ଦ୍ରବ୍ୟ ଥାଏ ଯାହା ଆଙ୍କ ପାଇଁ ଜରୁରୀ, ତେଣୁ ସେମାନେ ଅନେକ ସମୟରେ ଏକ୍ସଚେଞ୍ଜ କରିଥାନ୍ତି। ଏବଂ ସେଇ ଯୋଉ ଏକ୍ସଚେଞ୍ଜ ସିଷ୍ଟମ ବା ଯୋଉ ଆଦାନ ପ୍ରଦାନର ବ୍ୟବସ୍ଥା ଥିଲା, ସେମାନେ ମୁଖ୍ୟତଃ ଯାହା ଆମେ ଗତକାଲି ଆଲୋଚନା କରିଥିଲେ, ଏହା ମୁଖ୍ୟତଃ ଯୋଉ ଉପହାର ସ୍ୱରୂପରେ ସେମାନେ ନିଜ ନିଜ ଭିତରେ ଆଦାନ ପ୍ରଦାନ କରିଥାନ୍ତି। କିନ୍ତୁ ସେଠି ଯୋଉ ଟଙ୍କାର ପ୍ରଚଳନ ନଥିଲା, ଏବଂ କେବଳ ଯୋଉ କମୋଡିଟି ଇନ୍ ଏକ୍ସଚେଞ୍ଜ ଅଫ କମୋଡିଟି ବା ଦ୍ରବ୍ୟ ବଦଳରେ ଦ୍ରବ୍ୟ ଯୋଉ ଆଦାନ ପ୍ରଦାନର ଯୋଉ ବ୍ୟବସ୍ଥା ଥିଲା, ତାହା ଦ୍ୱାରା ହିଁ ସମାଜ ସେତେବେଳେ ପରିଚାଳିତ ହେଉଥିଲା। ଏବଂ ଯଦି ଦେଖିବା ଆମେ ଯୋଉ ଡିଭିଜନ ଅଫ ଲେବର ଆମେ ବହୁତ ସଂକ୍ଷିପ୍ତରେ ପୂର୍ବରୁ ଆଲୋଚନା କଲେ, କିଭଳି ଭାବରେ ସେଠି ଯୋଉ ଦୁଇଟି ଜେଣ୍ଡର ଆମର ରହିଲେ ବା ମେଲ ଫିମେଲ ବା ପୁରୁଷ ଏବଂ ସ୍ତ୍ରୀ ମାନଙ୍କ ମଧ୍ୟରେ ଯୋଉ ଜେଣ୍ଡର ଡିଭିଜନ ଅଫ ଲେବର ଥିଲା, ତାହା କିଭଳି ପାଳନ କରାଯାଉଥିଲା। ଗୋଟେ ପୁରୁଷ ଲୋକ ସିଏ କିଭଳି ଭାବରେ
ଯାଉଥିଲା ଶିକାର କରିବା ପାଇଁ, ଗୋଟେ ସ୍ତ୍ରୀ ଲୋକ ସେ କିଭଳି ତାକୁ ତାର ଦାୟିତ୍ୱ ଥିଲା ଯେ କିଭଳି ଭାବେ ବିଭିନ୍ନ ପ୍ରକାର ଯୋଉ ଆମର ଗୁଳ୍ମ ରହିଛି ବା ଯୋଉ ଫଳ ରହିଛି କିମ୍ବା ପନିପରିବା ରହିଛି ତାହା କିଭଳି ସେ ସଂଗ୍ରହ କରିବାରେ ତାର ସମୟ କାଟୁଥିଲା। ଘରରେ ଖାଦ୍ୟ ପ୍ରସ୍ତୁତଠୁ ଆରମ୍ଭ କରି ଯୋଉ ପିଲାମାନେ ଥିଲେ ତାଙ୍କର କିଭଳି ଲାଳନ ପାଳନ କରିବାରେ ସେମାନେ ନିୟୋଜିତ ଥିଲେ। ଏବଂ ଯଦି ପୁରୁଷମାନଙ୍କୁ ଦେଖିବା ସେମାନେ ମଧ୍ୟ ଏଇ ଯୋଉ ଯୋଉ ବଳିଜ୍ୟେଷ୍ଠ ପୁରୁଷ ବା ସ୍ତ୍ରୀ ଲୋକମାନେ ଥିଲେ, ଆମେ ଯଦି ଦେଖିବା ବୃଦ୍ଧ ବ୍ୟକ୍ତିମାନେ ବା ବଳିଜ୍ୟେଷ୍ଠ ବ୍ୟକ୍ତିମାନେ ଦେଖାଯାଏ ଯେ ସେମାନେ କୌଣସି ଯୋଉ ଆମର ଶ୍ରମ ଜନିତ ଯୋଉ କାମ ରହିଲା ତାକୁ ଯୋଉଠି ସେମାନଙ୍କୁ ଶ୍ରମ ବିନିଯୋଗ କରିବାକୁ ପଡ଼ିବ ସେଭଳି କାମ ସେମାନେ କରୁନଥିଲେ। ଆଉ ଯଦି ଆମେ ଦେଖିବା ଯୋଉ ଇକୋନୋମିକ ଆସ୍ପେକ୍ଟସ ଅଫ ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟି, ଅର୍ଥନୈତିକ ଯୋଉ ଅନୁକୋଣ ରହିଛି ଏଇ ଯୋଉ ସୋସାଇଟି ଯୋଉଠି ବା ସମାଜ ଯୋଉଠି ଲୋକମାନେ ମୁଖ୍ୟତଃ ବା ବ୍ୟକ୍ତି ବିଶେଷ ମାନେ ମୁଖ୍ୟତଃ ଶିକାର ଏବଂ ବନଜାତ ଦ୍ରବ୍ୟ ସଂଗ୍ରହ କରି ସେମାନଙ୍କ ଜୀବନ ଏବଂ ଜୀବିକା ନିର୍ବାହ କରିଥାନ୍ତି। ଏଥିରେ ଦେଖାଯାଏ ଯେ ମୁଖ୍ୟତଃ ଭାବରେ ସେଇ ଯୋଉ ସମାଜର ଅର୍ଥନୀତି ନିର୍ଭର କରୁଥିଲା କେବଳ ଶିକାର ଆଉ ଯୋଉ ଦ୍ରବ୍ୟ ବନଜାତ ଦ୍ରବ୍ୟର ସଂଗ୍ରହ ଉପରେ। ଏବଂ ମୁଖ୍ୟତଃ ଲୋକମାନେ କିଛି ଅନେକାଂଶରେ ଲୋକ ସମାଜ ଗୁଡ଼ିକ ମୁଖ୍ୟତଃ ନଦୀ ବା ସମୁଦ୍ର କୂଳରେ ଅବସ୍ଥାପିତ ଥିଲେ, ସେଠାରେ ଦେଖାଯାଏ ଯେ ବ୍ୟକ୍ତି ବିଶେଷ ମାନେ ବା ଗୋଟେ ଗୋଷ୍ଠୀର ବ୍ୟକ୍ତି ବିଶେଷ ମାନେ ସେମାନେ ମଧ୍ୟ ଫିସିଂ ବା ଯୋଉ ମାଛ ଧରିବା ରେ ନିଜକୁ ନିୟୋଜିତ କରିଥିଲେ। ଏବଂ ଅନେକ ସମୟରେ ଦେଖାଯାଏ ଯେ ଯୋଉ ଆମର ବାଉଣ୍ଡରୀ ରହିଥିଲା ବା ଯୋଉ ଗୋଟିଏ ସମାଜ ଯଦି ମାଛ ଧରୁଛି ତେଣୁ ତା ପାଖରେ ଥିବା ଆଉ ଗୋଟେ ସମାଜ ସିଏ କେବେ ହେଲେ ମାଛ ଧରେ ନାହିଁ, ସେମାନେ ନିଜକୁ ଅନ୍ୟ ଜୀବିକାରେ ନିୟୋଜିତ କରନ୍ତି। କିନ୍ତୁ ଯେତେବେଳେ ଆବଶ୍ୟକତା ପଡ଼େ ସେମାନେ ପରସ୍ପର ମଧ୍ୟରେ ସିଏ ଯିଏ ଯୋଉ ସମାଜ ଯେଉଁ ଦ୍ରବ୍ୟ ଅଧିକ ମାତ୍ରାରେ ଉତ୍ପାଦନ କରିଥାଏ ବା ସଂଗ୍ରହ କରିଥାଏ ତାହାର ଆଦାନ ପ୍ରଦାନ କରିଥାନ୍ତି। ଏବଂ ଆମେ ଯଦି ଦେଖିବା ଏହା ତ ତାଙ୍କର ଯୋଉ ସର୍ଭାଇଭାଲ ଷ୍ଟ୍ରାଟେଜିସ୍ ଥିଲା ବା ସେମାନଙ୍କର ଯୋଉ ବଞ୍ଚିବାର ଶୈଳୀ ଥିଲା ତାହା କିଭଳି ଥିଲା। ଆମେ ଯଦି ଦେଖିବା ଯେ ସେମାନେ ଖାଲି ନୁହେଁ ଯେ କେବଳ ଦିନ ରାତି ଶିକାର କରୁଥିଲେ ବା ସବୁବେଳେ ପାଇଁ ଶିକାର କାମରେ ନିୟୋଜିତ ରହୁଥିଲେ, ସେମାନେ ଅନେକ ସମୟରେ ତାଙ୍କର ଯୋଉ ଆବଶ୍ୟକତାକୁ ଅନୁଯାୟୀ ସେମାନେ ଅନେକ ଗୁଡ଼ିଏ ଅନ୍ୟ କାମ ମଧ୍ୟ କରୁଥିଲେ, ଯେଭଳି ବିଭିନ୍ନ ପ୍ରକାରର ବୁଣାବୁଣି କାମ ମଧ୍ୟ କରୁଥିଲେ, ବାସ୍କେଟ ତିଆରି କରୁଥିଲେ ବା କପଡ଼ା ଏବଂ ଯୋଉ ଆମର ୱିପନ ବା ଅସ୍ତ୍ରଶସ୍ତ୍ର ମଧ୍ୟ ତିଆରି କରୁଥିଲେ। ହଁ, ଏହା କହିହେବ ଯେ ସେତେବେଳର ଯୋଉ ସେମାନେ ଏଇ ସବୁ ଜିନିଷ ଗୁଡ଼ିକ ତିଆରି କରୁଥିଲେ, ଯେଭଳି ଅସ୍ତ୍ରଶସ୍ତ୍ର ହେଲା ହୁଏତ ତାହା ସେତେବେଳେ ପ୍ରସ୍ତରରେ ନିର୍ମିତ ହେଇପାରେ କିମ୍ବା କୌଣସି ମୁଖ୍ୟତଃ ପ୍ରସ୍ତରରେ ନିର୍ମିତ ହେଉଥିଲା ଏବଂ ସେମାନେ କାଠର ମଧ୍ୟ ବ୍ୟବହାର କରୁଥିଲେ। କିନ୍ତୁ ଯଦି ଦେଖାଯାଏ ସେମାନେ କେବଳ ନୁହେଁ ଯେ ହଣ୍ଟିଂ ଗ୍ୟାଦରିଂ ବା ଆମର ଶିକାର ଏବଂ ସେ ଯୋଉ କଲେକ୍ସନ ବା ସଂଗ୍ରହ କରିବା ବନଜାତ ଦ୍ରବ୍ୟର ସଂଗ୍ରହ ହିଁ କେବଳ କରୁଥିଲେ, ସେମାନେ ତା ଛଡ଼ା ଅନେକ ଗୁଡ଼ିଏ ଅନ୍ୟ କାମ ମଧ୍ୟ କରୁଥିଲେ ତାଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ। ଯଦି ଦେଖାଯାଏ ଏହାକୁ ମୁଖ୍ୟତଃ ତିନି ଭାଗରେ ଆମେ ବିଭାଜନ କରିପାରିବା। ଯଦି ଦେଖାଯାଏ ଏଇ ଯୋଉ ସୋସାଇଟି ଥିଲା ବା ଏଇ ଯୋଉ ସମାଜ ଥିଲା, ଏଠି ଯୋଉ ଆର୍ଥିକ ଯୋଉ ଆକ୍ଟିଭିଟିଜ ଅଛି ବା ଇକୋନୋମିକ ଆକ୍ଟିଭିଟିଜ ଯୋଉ ଗୁଡ଼ିକ ଥିଲା ଏଇ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ଆମେ ବାଣ୍ଟି ପାରିବା। ଗୋଟେ ଥିଲା କଲେକ୍ଟିଂ ଫୁଡ ରିସୋର୍ସେସ୍, ଯୋଉଠାରେ କି ଖାଦ୍ୟ ଦ୍ରବ୍ୟର ସଂଗ୍ରହ କରାଯାଉଥିଲା। ଅନ୍ୟଟି ହେଲା ଟ୍ରାନ୍ସଫର୍ମେସନ ଆଣ୍ଡ ପ୍ରିଜର୍ଭେସନ ଅଫ ଫୁଡ ରିସୋର୍ସେସ୍, ଗୋଟିଏ ଯାହା ଆପଣ ଯୋଉ ଆମର ଅନେକ ଟାଇମରେ ଦେଖାଯାଏ, ଯଦି ଦେଖାଯାଏ ଯୋଉ ଚାଇନିଜ ସଭ୍ୟତା ଥିଲା ତାଙ୍କର ଯୋଉ ପୁରୁଣା ସମାଜ ଥିଲା ଯଦି ଦେଖିବା ଆମେ ସେଠାରେ ଯୋଉ ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟି ଥିଲେ ସେମାନେ କଣ କରୁଥିଲେ ନା ଯେତେବେଳେ ଗୋଟେ ବଡ଼ ଜୀବକୁ ସେମାନେ ମାରିକି ଆଣୁଥିଲେ ଏକା ସାଙ୍ଗରେ ତ ସମସ୍ତେ ଖାଇପାରିବେନି, ତେଣୁ କିଛି ବଳି ଯାଉଥିଲା, ତେଣୁ ସେ ଯୋଉ ବଳକା ଯୋଉ ଦ୍ରବ୍ୟ ଗୁଡ଼ିକ ସେମାନେ କଣ କରୁଥିଲେ ତାକୁ ପ୍ରିଜର୍ଭ କରି ରଖୁଥିଲେ। ପ୍ରିଜର୍ଭ କରୁଥିଲେ କିଭଳି ଭାବରେ ନା ତାକୁ ସେମାନେ ତାଙ୍କର ଯୋଉ ଟ୍ରାଡିସନାଲ ବା ପ୍ରାଚୀନ ଯୋଉ ପ୍ରଥା ଥିଲା ବା ଯୋଉ ଉପାୟ ଥିଲା ସେଇ ହିସାବରେ ସେମାନେ ତାକୁ ରଖୁଥିଲେ। ଅନେକ ସମୟରେ ଦେଖାଯାଏ ଯେ ସେମାନେ ତାକୁ ଶୁଖେଇକିରି ମଧ୍ୟ ପ୍ରିଜର୍ଭ କରି ରଖୁଥିଲେ। ଏବଂ ଏହାପରେ ଆସିଲା ଦ ପ୍ରଡକ୍ସନ ଅଫ ଅଦର ଆଇଟମ୍ସ ଅଫ ଡେଲି ୟୁଜ ବା ଆମେ ଯାହାକୁ କହୁ ସେ ଯୋଉ ଅନ୍ୟ ଦ୍ରବ୍ୟ ଗୁଡ଼ିକ ସେମାନେ ନିଜେ ତିଆରି କରୁଥିଲେ, ଯେଭଳି ଆମେ ଆଲୋଚନା କଲେ ଯେଭଳି ଉପକରଣ ତିଆରିଠୁ ଆରମ୍ଭ କରି ହ୍ୟାଣ୍ଡିକ୍ରାଫ୍ଟ କୌଣସି ବସ୍ତ୍ରଠୁ ଆରମ୍ଭ କରି ଆମର ଯୋଉ ବାସ୍କେଟ ଥିଲା ତା
ତାକୁ ଆରମ୍ଭ କରି ଏବଂ ୱିପନ୍ସ ବା ଅସ୍ତ୍ରଶସ୍ତ୍ର ମଧ୍ୟ ତିଆରି କରୁଥିଲେ। ଯଦି ଦେଖାଯାଏ ମୁଖ୍ୟତଃ ତାଙ୍କର ଯେଉଁ ସର୍ଭାଇଭାଲ ଷ୍ଟ୍ରାଟେଜି ଥିଲା, ଯାହା ବଞ୍ଚିବାର ଯେଉଁ ଶୈଳୀ ଥିଲା, ତାହା ମୁଖ୍ୟତଃ ପ୍ରାଇମେରୀ ବା ପ୍ରଥମତଃ ତାଙ୍କର ଥିଲା ପନ୍ଥା ଥିଲା ସେ କିଭଳି ଭାବରେ କେବଳ ତାଙ୍କର ଫାଷ୍ଟ ସର୍ଭାଇଭାଲ ନିଡ୍ ଥିଲା ବା ବଞ୍ଚିବାର ପନ୍ଥା ଥିଲା ଖାଦ୍ୟ ବା ଖାଦ୍ୟଦ୍ରବ୍ୟକୁ ସିକ୍ୟୁର କରିବା। ଏହାପରେ ଆମେ କରିବା ଯେ ସେ ଯେଉଁ ଟୁଲ୍ସ ୟୁଜ୍ କରୁଥିଲେ ବା ସେମାନେ ଯେଉଁ ଉପକରଣ ୟୁଜ୍ କରୁଥିଲେ ଶିକାର ପାଇଁ ଏବଂ ଗ୍ୟାଦରିଂ ଶିକାର କରିବା ପାଇଁ ଏବଂ ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ସଂଗ୍ରହ କରୁଥିଲେ, ଦ୍ରବ୍ୟ ଗୁଡ଼ିକ ସଂଗ୍ରହ କରୁଥିଲେ ତା ପାଇଁ। ଆମେ ଯଦି ଦେଖିବା ମୁଖ୍ୟତଃ ଯେଉଁ ଉପକରଣ ଗୁଡ଼ିକ ବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ସେମାନେ ୟୁଜ୍ କରୁଥିଲେ, ସେମାନେ ସେଗୁଡ଼ିକ ମୁଖ୍ୟତଃ ପ୍ରସ୍ତରରେ ନିର୍ମିତ ଥିଲା ଏବଂ ସେମାନେ ସବୁବେଳେ ଏହାକୁ ଚାହୁଁଥିଲେ ସେ ଯେଉଁ ପ୍ରସ୍ତର ଅସ୍ତ୍ର ଗୁଡ଼ିକକୁ ଧାରୁଆ କରି ରଖିବା ପାଇଁ, ଯାହାଦ୍ୱାରା କି ସେମାନେ ତାକୁ କୌଣସି ଜିନିଷ କାଟିବାରେ ବ୍ୟବହାର କରିପାରିବେ। ଏବଂ ଯଦି ଦେଖାଯାଏ କି ସମୟକ୍ରମେ ସେ ଯେଉଁ ପଥରର ଅସ୍ତ୍ରଶସ୍ତ୍ର ବା ପଥରର ଉପକରଣ ସେମାନେ ବ୍ୟବହାର କରୁଥିଲେ ଏହା ବଦଳିଥିଲା ଏବଂ ଗୋଟେ ସମୟ ଆସିଲା ଯେତେବେଳେ ସେମାନେ ପୁଣି ଥରେ ଗୋଟେ ନୂଆ ପଦ୍ଧତି ବା ନୂଆ ବ୍ୟବସ୍ଥାକୁ ଆପଣେଇଥିଲେ, ଯାହା କୁହାଯାଏ ଯେଉଁ ବୋନ୍ ଟେକ୍ନୋଲୋଜି ବା ସେମାନେ ବଡ଼ ବଡ଼ ଜୀବଜନ୍ତୁଙ୍କର ଯେଉଁ ଅସ୍ଥି ଥିଲା ସେ ଅସ୍ଥିକୁ ସେମାନେ ବ୍ୟବହାର କରି ତାଙ୍କର ଉପକରଣ ମାନ ତିଆରି କଲେ, ତାଙ୍କର ଅସ୍ତ୍ରଶସ୍ତ୍ର ମାନ ତିଆରି କଲେ। ଏବଂ ଯଦି ଦେଖାଯିବା ଆମେ ଯଦି ଦେଖିବା ଏଇ ଯେଉଁ ସମାଜ ଥିଲା ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟି ବା ଯେଉଁ ସମାଜ ଯେଉଁଠାରେ ଲୋକମାନେ ଯାହା ମୁଁ କହିଲି ଶିକାର କରି ବା ବନଜାତ ଦ୍ରବ୍ୟ ବା ସଂଗ୍ରହ କରି ତାଙ୍କ ଜୀବନ ଏବଂ ଜୀବିକା ନିର୍ବାହ କରୁଥିଲେ, ସେଠାରେ ଦେଖାଯାଏ ଯେ ସେଠି ଏଇ ଯେଉଁ ଇନଭେନସନ୍ ବା ଯେଉଁ ଆମର ନୂଆ ନୂଆ ଜିନିଷ ଯେଉଁ ସୃଷ୍ଟି କରାଯାଇଥିଲା ବା ତିଆରି କରାଯାଇଥିଲା ତାହା କିଭଳି ଭାବରେ ସମୟାନୁକ୍ରମେ ବଦଳିଛି ବା ପରିବର୍ତ୍ତିତ ହୋଇଛି, ଯେଉଁଠିକି ଗୋଟିଏ ଫେଜ୍ରେ ଆମେ ଦେଖାଯାଏ ଯେ ଗୋଟିଏ ବା ଆବୁଡ଼ା ଖାବୁଡ଼ା ବା ରଫ୍ ଉପକରଣ ବା ଯାହା ସମ୍ପୂର୍ଣ୍ଣ ଭାବରେ ପଲିଶ ନୁହେଁ ତାହା କିଭଳି ଗୋଟେ ପାଲିଓଲିଥିକ ପିରିୟଡ଼, ଯାହା ଯେଉଁମାନେ ଇତିହାସ ପଢ଼ିଛନ୍ତି ସେମାନେ ଜାଣିଥିବେ ନିଶ୍ଚିତ, ଯେଉଁ ପାଲିଓଲିଥିକ ପିରିୟଡ଼ରେ କିଭଳି ଭାବେ ସେମାନେ ଗୋଟେ ରଫ୍ ଟୁଲ୍ସ ଯାହା ସେତେବେଳେ ସେମାନେ ନିର୍ମାଣ କରି ଜାଣିନଥିଲେ ସେଭଳି ଉପକରଣ ଦ୍ୱାରା କିଭଳି ସେମାନଙ୍କର ଯେଉଁ ଶିକାର କରୁଥିଲେ ବା ସେମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଥିଲେ, କିଭଳି ଭାବରେ ପୁଣି ଗୋଟେ ସମୟ ଆସିଲା ଯେଉଁଠିକି ଆମର ମାଇକ୍ରୋଲିଥିକ ଉପକରଣ ର ବ୍ୟବହାର ହେଲା ଏବଂ ସେ ଯେଉଁ ବ୍ୟବହାର ହେଲା ତାହା ସେ ଯେଉଁ ସମାଜକୁ ସେ ଯେଉଁ ସମୟକୁ କୁହାଯାଏ ମେସୋଲିଥିକ ପିରିୟଡ଼ ଏବଂ ତାପରେ ଆସିଲା ଗୋଟେ ପିରିୟଡ଼ ଯାହାକୁ ନିଓଲିଥିକ ପିରିୟଡ଼ କୁହାଯାଏ। ଏବଂ ଏହି ସମୟରେ ଦେଖାଯାଏ ଯେ ସେ ଯେଉଁ ଉପକରଣ ଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ ହୁଏତ ତାର ସେ ଉପକରଣ ଯୁଦ୍ଧ ଉପକରଣ ହେଇପାରେ କିମ୍ବା ସେ ଉପକରଣ ତାଙ୍କର ଶିକାର ପାଇଁ ବ୍ୟବହୃତ ହେଇପାରେ କିମ୍ବା ସେ ଯେଉଁ ଉପକରଣ ତାଙ୍କର ଡେ ଟୁ ଡେ ବା ତାଙ୍କର ପ୍ରତିଦିନର ଆବଶ୍ୟକତା ପୂରଣ କରିବା ପାଇଁ ସେ ଯେଉଁ ବ୍ୟବହୃତ ଉପକରଣ ହେଇପାରେ। ଏହିସବୁ ଉପକରଣ ଗୁଡ଼ିକ ଗୋଟେ ସମୟ ଆସିଲା ଯେତେବେଳେ ସେଗୁଡ଼ିକ ପଲିଶ ଏବଂ ଚିକ୍କଣ କରି ସେମାନେ ତିଆରି କରୁଥିଲେ ଏବଂ ତାହା ଅନେକାଂଶରେ ଅଧିକ ୟୁଜଫୁଲ ହେଉଥିଲା ବା ବ୍ୟବହାର ଯୋଗ୍ୟ ଥିଲା ପୁରୁଣା ସମୟର ଉପକରଣ ଗୁଡ଼ିକ, ପୁରୁଣା ସମୟ ଉପକରଣ ଯେଉଁ ଉପକରଣ ଥିଲା ବା ଟୁଲ୍ସ ଥିଲା ତା ଅପେକ୍ଷା। ଏବଂ ଯଦି ଦେଖାଯାଏ ତାପରେ ପରେ ଆମେ ଯଦି ଦେଖିବା ତାପରେ ଆସିଲା ଆମର ଯେଉଁ କପର ଏଜ୍ ବା ସେ ଯେଉଁ ହଣ୍ଟର ଆଣ୍ଡ ଗ୍ୟାଦରର ସେମାନେ ସେଇମାନଙ୍କ ପାଖରୁ ହିଁ ଆରମ୍ଭ ହୋଇଥିଲା ଯେଉଁ ଆମର କୁହାଯାଏ କପର ଏଜ୍ ଏବଂ ତାପରେ ଆମର ଆସିଲା ଯାହାକୁ କୁହାଯାଏ ବ୍ରୋଞ୍ଜ ଏବଂ ତାପରେ ଆସିଲା ଆଇରନ୍ ଏଜ୍ ବା ଲୌହ ଯୁଗ। ଏବଂ ଯଦି ଦେଖାଯାଏ ଆମର ଜିଓଗ୍ରାଫିକାଲ ଫ୍ଲେକ୍ସିବିଲିଟି ବା ଯେଉଁ ଆମର ଯେଉଁ ରହିଲା ଭୌଗୋଳିକ ଯେଉଁ ଫ୍ଲେକ୍ସିବିଲିଟି ଥିଲା ତାହା ମଧ୍ୟ ଆମକୁ ବୁଝିବା ପାଇଁ ପଡ଼ିବ। ଯେଉଁ ହଣ୍ଟର ଆଣ୍ଡ ଗ୍ୟାଦରର୍ସ ମାନେ ଥିଲେ ସେମାନେ ମୁଖ୍ୟତଃ ଯାହାକୁ ଆମେ କହୁ ନୋମାଡିକ କ୍ୟାରେକ୍ଟର ବା ବୈଶିଷ୍ଟ୍ୟ ଗୋଟେ ତାଙ୍କ ପାଖରେ ଥିଲା। ସେମାନେ କୌଣସି ଗୋଟିଏ ଜାଗାରେ ସ୍ଥିର ହୋଇ ରହୁନଥିଲେ ଏବଂ ଯେତେବେଳେ ଦେଖୁଥିଲେ ସେମାନେ ଯେ ଗୋଟିଏ ଜାଗାରେ ଯେଉଁ ଡିପୋଜିଟ୍ ବା ଯେଉଁ ରିସୋର୍ସ ଅଛି ବା ଯେଉଁ ପ୍ରାକୃତିକ ସମ୍ପଦ ଅଛି ହୁଏତ ତାହା ଜଙ୍ଗଲ ହେଇଥାଇପାରେ କିମ୍ବା ବନ୍ୟ ଜନ୍ତୁ ହେଇଥାଇ ପାରନ୍ତୁ, ସେମାନଙ୍କର ସଂଖ୍ୟା ଯେତେବେଳେ କମି କମି ଆସେ ବା ସେମାନଙ୍କର ଯେହେତୁ ଏମାନଙ୍କ ଆବଶ୍ୟକତା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ିଯାଏ କାରଣ ଜନସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ିଯାଏ ଏବଂ ଆବଶ୍ୟକତା ବଢ଼ି ବଢ଼ିଯାଏ। ଅପରପକ୍ଷରେ ଯେଉଁ ବନ
ଜନ୍ତୁ ମାନେ ରହିଲେ ବା ଯୋଉ ଜୀବ ମାନେ ରହିଲେ ସେ ଯୋଉ ଆନିମଲଙ୍କ ସଂଖ୍ୟା ଯେତେବେଳେ କମି କମି ଯାଏ କିମ୍ବା ସେ ଯୋଉ ପ୍ଲାଣ୍ଟ ବେସ୍ଡ ରିସୋର୍ସେସ୍ ରହିଲା ବା ଯୋଉ ଜଙ୍ଗଲଜାତ ଦ୍ରବ୍ୟ ରହିଲା ତାର ମଧ୍ୟ ଯଦି ଆବଶ୍ୟକତା ଅନୁଯାୟୀ ତାଙ୍କୁ ନ ମିଳେ ସେମାନେ ସେତେବେଳେ କଣ କରନ୍ତି ନା ସେତେବେଳେ ଗୋଟିଏ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ନିଜର ଯୋଉ ଗୋଷ୍ଠୀ ରହିଲା ବା ନିଜର ଯୋଉ କମ୍ୟୁନିଟି ରହିଲା ତାକୁ ପରିବର୍ତ୍ତିତ କରିଥାନ୍ତି, ସେମାନେ ମାଇଗ୍ରେଟ କରିଥାନ୍ତି ବା ବିସ୍ତାପିତ ହୋଇଥାନ୍ତି। ଏବଂ ଅନେକ ସମୟରେ ଦେଖାଯାଏ ଯେ ଗୋଟିଏ ଆମର ରହିଲେ ହଣ୍ଟର ଗ୍ୟାଦରର ସେମାନେ ଋତୁ ଅନୁଯାୟୀ ମଧ୍ୟ ବା ସିଜନ ଅନୁଯାୟୀ ସେମାନେ ମଧ୍ୟ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଗୋଟିଏ ସମୟରେ ସେମାନେ ଯେତେବେଳେ ହାଇ ଅଲ୍ଟିଟ୍ୟୁଡରେ ଥାନ୍ତି, ଅନ୍ୟ ସମୟରେ ଋତୁ ପରିବର୍ତ୍ତନ କାରଣରୁ ସେମାନେ ପୁଣି ଲୋ ଅଲ୍ଟିଟ୍ୟୁଡକୁ ଆସିଥାନ୍ତି ଏବଂ ଏହି ଯୋଉ ପ୍ରକାରର ପରିବର୍ତ୍ତନ ହୋଇଥାଏ, ଭୌଗୋଳିକ ପରିବର୍ତ୍ତନ ହୋଇଯାଏ, ତାକୁ କୁହାଯାଏ ରେଡିଏଟିଂ ମୋବିଲିଟି। ଏବଂ ଯଦି ଦେଖାଯାଏ ଅନେକ ସମୟରେ ଯୋଉ ଆମର ସ୍କାର୍ସିଟି ବା ଯୋଉ ସୀମିତ ଯୋଉ ଆମର ରହିଲା ପ୍ରାକୃତିକ ସମ୍ପଦ ବା ଯୋଉ ତାଙ୍କର ବ୍ୟବହାର ଆବଶ୍ୟକୀୟ ଦ୍ରବ୍ୟ ଯେତେବେଳେ ଏହା କମି କମି ଯାଏ, ଏହା ମୁଖ୍ୟତଃ ଭାବେ ତାଙ୍କୁ ବାଧ୍ୟ କରିଥାଏ ଗୋଟିଏ ଜାଗା ଛାଡି ଆଉ ଗୋଟିଏ ଜାଗାକୁ ଯିବା ପାଇଁ। ଏବଂ ଯଦି ଦେଖାଯାଏ ଯେ ଯୋଉ ହଣ୍ଟର ଆଣ୍ଡ ଗ୍ୟାଦରର୍ସ ସୋସାଇଟି ଥିଲା, ଏଠି ମୁଖ୍ୟତଃ ଅନେକ ସମୟରେ ମଧ୍ୟ ଦେଖାଯାଏ ଯେ ଯଦି ଖାଦ୍ୟଦ୍ରବ୍ୟର ସର୍ଟେଜ ହେଲା ବା ପରିମାଣ କମି କମି ଆସୁଛି ଏବଂ ଲୋକ ସଂଖ୍ୟା ଅଧିକ ଅଛି, ଅନେକ ସମୟରେ ଦେଖାଯାଏ ଯେ ଲୋକମାନେ ତାଙ୍କମାନଙ୍କର ଯୋଉ ପ୍ରିଫରେନ୍ସ ଅଛି ବା ଯୋଉ ଚାହିଦା ଅଛି ଗୋଟେ ଜିନିଷ, ସେମାନେ ତାଙ୍କର ଯୋଉ ଖାଦ୍ୟର ପ୍ରିଫରେନ୍ସ ଅଛି ସେମାନେ ଚେଞ୍ଜ କରିଥାନ୍ତି। ହୁଏତ ଗୋଟେ ସମୟରେ ଯଦି ପ୍ଲାଣ୍ଟ ବେସ୍ଡ ଆମର ଯୋଉ ଫୁଡ ରହିଲା ବା ଯୋଉ ଗଛର ଯୋଉ ଖାଦ୍ୟଦ୍ରବ୍ୟ ସେମାନେ ସଂଗ୍ରହ କରୁଥିଲେ, ତାହା ଯଦି କମିଗଲା କୌଣସି ନ୍ୟାଚୁରାଲ କାଲାମିଟି ହଉ କିମ୍ବା ଅଧିକ ବା ଗଛ ନ୍ୟାଚୁରାଲ କାଲାମିଟି ବା ଯୋଉ ପ୍ରାକୃତିକ ଦୁର୍ବିପାକ ହେଲା, ଏଇସବୁ ପରିପ୍ରେକ୍ଷୀରେ କଣ କରାଯାଏ ନା ଲୋକମାନେ ସେମାନେ ନିଜର ଯୋଉ ପ୍ରିଫରେନ୍ସ ଅଛି ବା ପନ୍ଥା ଚାହିଦା ଅଛି ତାକୁ ବଦଳାଇଥାନ୍ତି ଏବଂ ସେମାନେ କଣ କରନ୍ତି ନା ସେମାନେ ସିଫ୍ଟ କରି ଯାଇଥାନ୍ତି ଆନିମଲ ବେସ୍ ବା ଯୋଉ ଅଧିକ ଶିକାର କରିଥାନ୍ତି ଏବଂ ଚେଷ୍ଟା କରିଥାନ୍ତି କିଭଳି ଭାବରେ ତାଙ୍କର ଯୋଉ ଡେଫିସିଏନ୍ସି ରହିଲା ବା ଯୋଉ କମିଟା ରହିଛି ସେ ଯୋଉ ଉଦ୍ଭିଦ ଜାତ ବା ଗଛ ଜାତ ଯୋଉ ଖାଦ୍ୟ ପଦାର୍ଥର କମିଟା ରହିଛି ତାକୁ କିଭଳି ଭାବେ ଅନ୍ୟ ପାର୍ଶ୍ୱରେ ମେକଅପ୍ କରିବେ। ଏବଂ ଯଦି ଦେଖାଯାଏ ଯେ ରାଇଟ୍ ଓଭର ନ୍ୟାଚୁରାଲ ରିସୋର୍ସେସ୍ କାହାର ଆକ୍ଚୁଆଲି ରାଇଟ୍ ରହିଛି ଯୋଉ ଆମର ପ୍ରାକୃତିକ ସମ୍ପଦ ଉପରେ, ଯେ ଦେଖାଯାଏ ଯେ ସେ ଯୋଉ ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟି ଥିଲା, ସେଠି ଲୋକମାନେ ନିଜର ଯୋଉ କମ୍ୟୁନିଟି ବାଉଣ୍ଡରୀ ବା ଟେରିଟୋରୀ ଯାହାକୁ କୁହାଯାଏ ତାକୁ ନେଇକରି ବା ସୀମା ଯୋଉ କୁହାଯାଏ ତାକୁ ନେଇକରି ସେମାନେ ବହୁତ ସେମାନଙ୍କ ପାଖରେ ତାଙ୍କର ଜ୍ଞାନ ଥାଏ ଏବଂ ସେମାନେ କେବେ ହେଲେ ଗୋଟିଏ କମ୍ୟୁନିଟି ବା ଗୋଟିଏ ଗୋଷ୍ଠୀ କେବେ ହେଲେ ଅନ୍ୟ ଗୋଷ୍ଠୀର ଯୋଉ ସୀମା ରହିଛି ତାକୁ କେବେ କ୍ରସ୍ କରେ ନା ବା ଲଙ୍ଘନ କରେ ନା। ଏବଂ ଅନେକ ସମୟରେ ଦେଖାଯାଏ ଯେ ଯେତେବେଳେ ଗୋଟିଏ ଗୋଷ୍ଠୀର କୌଣସି ଆବଶ୍ୟକତା ରହିଛି ଏବଂ ତା ପାଖରେ ସେ ଯୋଉ ପଦାର୍ଥ ନାହିଁ ବା ରିସୋର୍ସ ନାହିଁ, ସେତେବେଳେ ଅନ୍ୟ ଯୋଉ ଗୋଷ୍ଠୀ ରହିଲା ସେମାନଙ୍କ ପାଖରେ ଯଦି ବିପୁଳ ପରିମାଣରେ ସେ ପଦାର୍ଥ ବା ସମ୍ପତ୍ତି ଅଛି ବା ସେ ଦ୍ରବ୍ୟ ଅଛି, ସେମାନେ ଏକ୍ସଚେଞ୍ଜ କରିଥାନ୍ତି ବା ଆଦାନ ପ୍ରଦାନ କରିଥାନ୍ତି ଏବଂ ଏହା ମୁଖ୍ୟତଃ ଉପହାର ସ୍ୱରୂପ ରେ ଆଦାନ ପ୍ରଦାନ କରାଯାଇଥାଏ। ଏବଂ ଯଦି ଦେଖାଯାଏ ସେ ଯୋଉ ହଣ୍ଟର ଆଣ୍ଡ ଗ୍ୟାଦରର୍ସ ମାନେ ରହିଲେ, ଯୋଉ ସମାଜର ବ୍ୟକ୍ତିବିଶେଷ ମାନେ ରହିଲେ, ସେମାନଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା ଏବଂ ତାଙ୍କର ଯୋଉ ପଡୋଶୀ ମାନେ ଥିଲେ ବା ନେବର ମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ସେମାନଙ୍କର ବହୁତ ସୁସମ୍ପର୍କ ରହିଥିଲା। ଏବଂ ଯଦି ଦେଖାଯାଏ ସେ ଯୋଉ ଜମି ବା ଜମି ରୁ ଉତ୍ପାଦିତ ଦ୍ରବ୍ୟ ଯୋଉ ଗୁଡ଼ିକ ରହିଥିଲା, ସେମାନଙ୍କ ତାଙ୍କର ଯୋଉ ବାଉଣ୍ଡରୀ ଥିଲା ବା ଯୋଉ ଟେରିଟୋରୀ ବା ଯୋଉ ସୀମାକୁ ନେଇକରି ଯୋଉ ବେଳେ ବେଳେ କନଫ୍ଲିକ୍ଟ ହୁଏ ବା ମତାନ୍ତର ହୁଏ, ତାହା ମୁଖ୍ୟତଃ ଏଇ ଯୋଉ ଜମିକୁ ନେଇକରି ହିଁ ହେଇଥାଏ। କିନ୍ତୁ ସେ ଯଦି ଆମେ ଦେଖିବା ଉଦାହରଣ ଦେଇଛନ୍ତି ଯୋଉ ଆନ୍ଥ୍ରୋପୋଲୋଜି ବା ଅର୍ଥନୀତି ସମାଜଶାସ୍ତ୍ର ସ୍କଲର ମାନଙ୍କର କହିବା ଅନୁଯାୟୀ, ଯଦି ଗୋଟିଏ ଗୋଷ୍ଠୀ ସେମାନେ ମାଛ ଧରିକିରି ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି, ତେଣୁ ସେ ପାଖରେ ଥିବା ଆଉ ଗୋଟିଏ ଗୋଷ୍ଠୀ ସେମାନେ ମାଛ ଧରିବା ଜୀବିକାକୁ
ଆପଣେଇ ନଥାନ୍ତି, ସେମାନେ ଆପଣେଇଥାନ୍ତି ସେଇଭଳି ଜୀବିକା ଯୋଉ ଜୀବିକା ଅନ୍ୟ ଗୋଷ୍ଠୀ ଦ୍ୱାରା ଆଦୃତ ହୋଇନଥାଏ। ଅନ୍ୟ ଗୋଷ୍ଠୀ ମାନେ ଯୋଉ ଜୀବିକାକୁ ଗ୍ରହଣ କରିନଥାନ୍ତି। ତା ଦ୍ୱାରା କ'ଣ ହୁଏ ନା ସେମାନଙ୍କ ମଧ୍ୟରେ ମତଭେଦ ମତଭେଦ କମ୍ ସୃଷ୍ଟି ହୋଇଥାଏ। ଆମେ ଯଦି ଦେଖିବା ଏଇ ଯୋଉ ସମାଜ ଥିଲା, ଏଇ ଯୋଉ ହଣ୍ଟର ଆଣ୍ଡ ଗ୍ୟାଦରର୍ସ ମାନଙ୍କର ସମାଜ ଥିଲା, ବା ଯୋଉ ଶିକାରୀ ବା ଯୋଉ ବ୍ୟକ୍ତି ବିଶେଷ ମାନେ ଯୋଉ ବନଜାତ ଦ୍ରବ୍ୟରୁ ନିଜର ଅ, ଅ, ଜୀବିକା ଏବଂ ଜୀବନ ନିର୍ବାହ କରୁଥିଲେ, ସେମାନଙ୍କର ଯୋଉ ସାମାଜିକ ବ୍ୟବସ୍ଥା ଥିଲା ଏହା ଅତି ସରଳ ଥିଲା। ଏବଂ ଏଥିରେ ଦେଖାଯାଏ ଯେ ଯୋଉ ବ୍ୟକ୍ତି ବିଶେଷ ମାନେ ଥିଲେ ସେମାନେ ବହୁତ କମ୍ ଆକ୍ଚୁଆଲି ଯୋଉ କନଫ୍ଲିକ୍ଟ ଆମର ଥିଲା ବା ଯୋଉ ମତାନ୍ତର ଏଥିରେ ଇନଭଲ୍ଭ ହଉଥିଲେ। ଏବଂ ମୁଖ୍ୟତଃ ଏଇ ଯୋଉ ବ୍ୟବସ୍ଥା ଥିଲା ଏହା ପାରିବାରିକ ସମ୍ପର୍କ ବା କିନସିପ୍ ରିଲେସନସିପକୁ ନେଇକରି ବାନ୍ଧି ହୋଇ ରହିଥିଲା। ଏବଂ ଯଦି ଦେଖାଯାଏ ଆମର ଯିଏ ଆନ୍ଥ୍ରୋପୋଲୋଜିଷ୍ଟ ରହିଲେ, ଆନ୍ଥ୍ରୋପୋଲୋଜିର ସ୍କଲାର ରହିଲେ ସାଲିନ୍ସ, ସିଏ ତାକୁ ପ୍ରଥମେ କହିଥିଲେ ଯେ ଏଇ ଯୋଉ ସମାଜ ଅଛି ଏହା ପ୍ରକୃତରେ ଗୋଟେ ଆଫ୍ଲୁଏଣ୍ଟ ସୋସାଇଟି ବା ଗୋଟେ ସୋସାଇଟି ଯୋଉଠି ଲୋକମାନେ ପରସ୍ପର ଉପରେ ବହୁତ ନିର୍ଭର କରି ଏବଂ ପରସ୍ପର ସହିତ ଜଡ଼ିତ ହୋଇ ରହିଛନ୍ତି। ଆମେ ଯଦି ଦେଖିବା ଯୋଉ କିନସିପ୍ ଟାଇଜ୍ ଯାହା ଆମେ କହିଲେ, ସେ ଯୋଉ ସମ୍ପର୍କ ରହିଛି ସେଇ ସମ୍ପର୍କ ଦ୍ୱାରା ହିଁ ମୁଖ୍ୟତଃ ସମସ୍ତେ ବାନ୍ଧି ହୋଇ ରହିଥିଲେ। ଏବଂ ଯଦି ଦେଖାଯାଏ ତାଙ୍କର ମୁଖ୍ୟତଃ ଯୋଉ ଅର୍ଥନୈତିକ ବା ଆର୍ଥିକ ଯୋଉ ଆବଶ୍ୟକତା ରହିଛି ତାହା ମୁଖ୍ୟତଃ ଶିକାର ଦ୍ୱାରା ହିଁ ଶିକାର କରି ସେମାନେ ପୂରଣ କରୁଥିଲେ। ଏବଂ ଏଥିରେ ଦେଖାଯାଏ ଯେ ସ୍ପେଶିଆଲାଇଜ ରୋଲ କିଛି ଥିଲା ବା ସ୍ପେଶିଆଲାଇଜ ଯୋଉ ଆମର କାମ ରହିଛି ତାହା ଦେଖାଯାଇଥିଲା, ଯାହା ଆମେ ପ୍ରଥମେ ଆଲୋଚନା କରିଥିଲେ ଜେଣ୍ଡର ଡିଭିଜନ ଅଫ ଲେବର, ଯୋଉଠାରେ କି ପୁରୁଷ ଲୋକଙ୍କୁ କିଛି କାମ ଦିଆଯାଇଥିଲା ଏବଂ ପୁରୁଷ ଲୋକଙ୍କ ପାଇଁ କିଛି ସ୍ପେସିଫିକ କାମ ବା ନିର୍ଦ୍ଦିଷ୍ଟ କାମ ଥିଲା ପୁରୁଷଙ୍କର, ଏବଂ ସ୍ତ୍ରୀ ଲୋକମାନଙ୍କର ମଧ୍ୟ କିଛି ନିର୍ଦ୍ଦିଷ୍ଟ କାମ ଥିଲା। କିନ୍ତୁ ଯଦି ଆମେ ଦେଖିବା ଯୋଉ ପାଟର୍ନ ଅଫ ସେୟାରିଂ ଅଫ ଫୁଡ, ମାନେ ସେମାନେ ଖାଦ୍ୟଟିକୁ କିଭଳି ଭାବରେ ନିଜ ଭିତରେ ବାଣ୍ଟୁଥିଲେ, ଯଦି ଦେଖାଯାଏ ଯେ ସେମାନେ ମୁଖ୍ୟତଃ ତାଙ୍କର ଯୋଉ କିନସିପ୍ ଗ୍ରୁପ ଥିଲା ତାଙ୍କ ଭିତରେ ବାଣ୍ଟୁଥିଲେ। ଏବଂ ସେମାନଙ୍କ ଭିତରେ ଏତେ ସୁସମ୍ପର୍କ ଥିଲା ଯେ ଯଦି କୌଣସି ଗୋଟେ ବ୍ୟକ୍ତି ବିଶେଷ ସିଏ ଆଜି ଶିକାରକୁ ଯାଇଛି ଏବଂ ଖାଲି ହାତରେ ଫେରିଛି, କିଛି ଶିକାର କରିପାରେନି, ଆଉ ଅନ୍ୟ ଜଣେ ବ୍ୟକ୍ତି ବିଶେଷ ସିଏ ଅଧିକ ଶିକାର କରି ଫେରିଛି, ତେଣୁ ଯୋଉ ବ୍ୟକ୍ତିଟି ଅଧିକ ଶିକାର କରି ଫେରିଥାଏ ସିଏ କିଭଳି ତାର କିଛି ଅଂଶ ସେ ଯୋଉ ବ୍ୟକ୍ତିଟି ଶିକାର ନ କରିକି ଫେରିଛି ତାକୁ କିଭଳି ତା ମଧ୍ୟରେ ବାଣ୍ଟିଥାନ୍ତି। କିନ୍ତୁ ଏ ଯୋଉ ବଣ୍ଟନ ବ୍ୟବସ୍ଥା ରହିଥିଲା ବା ବିତରଣ ବ୍ୟବସ୍ଥା ରହିଥିଲା, ଯୋଉ ବାଣ୍ଟିବାର ବ୍ୟବସ୍ଥାଟା ରହିଥିଲା, ଏହା ମୁଖ୍ୟତଃ ଯୋଉଠି କିନସିପ୍ ଗ୍ରୁପ ବା ନିଜର ପାରିବାରିକ ଯୋଉ ସମ୍ପର୍କୀ ମାନଙ୍କ ମଧ୍ୟରେ ସୀମିତ ଥିଲା। ଏବଂ ଯୋଉ ପଲିଟିକାଲ ଅର୍ଗାନାଇଜେସନ ବା ତାଙ୍କର ରାଜନୈତିକ ଯୋଉ ସଂଗଠନ ଥିଲା, ଏଥିରେ ଦେଖାଯାଏ ଯେ ମୁଖ୍ୟତଃ ଯାହା ଆମେ କହିଲେ ଗୋଟେ ହେଡମ୍ୟାନ ଥିଲା ବା ଯୋଉ ମୁଖିଆ ଥିଲେ, ସେମାନେ ସେ ଯୋଉ ବା ଯୋଉ ଗୋଷ୍ଠୀକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ କରିବା ପାଇଁ ଦାୟିତ୍ୱ ନେଉଥିଲେ। ଏବଂ ଯଦି ଦେଖାଯାଏ ସିଏ ସବୁଠୁ ବଳିଜ୍ୟେଷ୍ଠ ହେଇଥିବା ଦରକାର ଏବଂ ସେମାନଙ୍କର ଗୋଟେ ଚାରିସ୍ମାଟିକ କ୍ୱାଲିଟି ଥିବା ଦରକାର, ସେଇଭଳିଆ ଲୋକଙ୍କୁ ହିଁ ଗୋଟେ ହେଡମ୍ୟାନ ବା ମୁଖିଆ କରାଯାଇଥାଏ। ଏବଂ ଯଦି ଦେଖାଯାଏ ଯେ ଏଇ ଯୋଉ ମୁଖିଆ ମାନେ ହୋଇଥିଲେ ସେମାନେ କେବେ ହେଲେ ଅର୍ଡର ପାସ୍ କରନ୍ତିନି, ଆଉ ସେମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ସେ ଯୋଉ ଗୋଷ୍ଠୀର ଯୋଉ ମେମ୍ବର ମାନେ ରହିଲେ ବା ସଭ୍ୟ ମାନେ ରହିଲେ ସେମାନଙ୍କୁ କିଭଳି ଭାବେ ଗୋଟିଏ ଯୁକ୍ତିଯୁକ୍ତ ଉପାୟରେ କନଭିନ୍ସ କରିପାରିବେ। ଏବଂ କୌଣସି ସମୟରେ ଯଦି କୌଣସି ବିବାଦ ଦେଖାହେଲା ବା ଡିସ୍ପ୍ୟୁଟ ଦେଖାଗଲା, ଶୁଣିଥାନ୍ତି ଏବଂ ତାପରେ ନିଜର ମତ ପ୍ରକାଶ କରିଥାନ୍ତି। ଏବଂ ଯଦି ଦେଖାଯାଏ ବେଳେବେଳେ କନଫ୍ଲିକ୍ଟ ହୁଏ, ବେଳେବେଳେ ମତଭେଦ ଦେଖାଯାଇଥାଏ ଗ୍ରୁପରେ ବା କୌଣସି ଗୋଷ୍ଠୀ ମାନଙ୍କ ମଧ୍ୟରେ, କିନ୍ତୁ ସେ ଯୋଉ ମତଭେଦ ଦେଖାଯାଇଥାଏ ତାହା ମୁଖ୍ୟତଃ ଦେଖାଯାଇଥାଏ ବିକଜ ଅଫ ଆବସେନ୍ସ ଅଫ ଲିଡର୍ସ, ମୁଖିଆର ଅନୁପସ୍ଥିତିରେ ଏଇଭଳି ମତଭେଦ ଦେଖାଯାଇଥାଏ। ଏବଂ ଯଦି ଆମେ ଦେଖିବା ଯୋଉ ଆମର ପ୍ରୋବ୍ଲେମ କୋଉଭଳି ଭାବରେ ରହିଥିଲା ନା ପ୍ରୋବ୍ଲେମ ବେଳେବେଳେ ହୁଏ ଗୋଟେ ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟି, ଦୁଇଟି ସମାଜ ଯେତେବେଳେ ଗୋଟେ ଶିକାରକୁ ନେଇକରି ସମସ୍ତେ ନିଜ ନିଜ ଭିତରେ ପ୍ରତିଯୋଗିତା କରନ୍ତି। ବେଳେବେଳେ ପ୍ରତିଯୋଗିତା ହେଇଥାଏ କୋଉଭଳି ଭାବରେ ନା ବେଳେବେଳେ ପ୍ରତିଯୋଗିତା ହୋଇଥାଏ ଯେ କୋଉ ବ୍ୟକ୍ତି ବା କୋଉ ଗୋଷ୍ଠୀ ସବୁଠୁ ବଡ ଜୀବକୁ ଶିକାର କରିବ, କିମ୍ବା କୋଉ
ଗୋଷ୍ଠୀ ବା କୋଉ ବ୍ୟକ୍ତି ସବୁଠୁ ଅଧିକ ଯୋଉ ଜଙ୍ଗଲଜାତ ଦ୍ରବ୍ୟ ହେଲା ବା ବୃକ୍ଷଜାତ ଦ୍ରବ୍ୟ ହେଲା ତାକୁ ସଂଗ୍ରହ କରିବ, ଏହି ସବୁ ଜିନିଷକୁ ନେଇ ସେମାନଙ୍କ ମଧ୍ୟରେ ବା ଏହି ସବୁ ବିଷୟକୁ ନେଇ ସେମାନଙ୍କ ମଧ୍ୟରେ ମତାନ୍ତର ଦେଖାଯାଏ ବା ପ୍ରତିଯୋଗିତା ଦେଖା ଦେଇଥାଏ। ଏବଂ ଯଦି ଦେଖାଯାଏ ଯେ ସେ ଯୋଉ କନଫ୍ଲିକ୍ଟ ବେଳେବେଳେ ହୋଇଥାଏ ତାହା ମୁଖ୍ୟତଃ ଅନେକ ସମୟରେ ଆକ୍ଚୁଆଲି ସମାଧାନ ହୋଇଯାଇଥାଏ ବହୁତ, ଏବଂ ବହୁତ କମ୍ ସମୟରେ ଦେଖାଯାଇଥାଏ ଯେ କୌଣସି ଯୋଉ ଆମର ଯୋଉ ମତଭେଦ ବା ମତାନ୍ତର ହେଇଥାଏ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ, ଏହା କୌଣସି ଯୋଉ ଆମର ଆଦାନ ପ୍ରଦାନ ବ୍ୟବସ୍ଥା ଉପରେ କୌଣସି ପ୍ରଭାବ ପକାଇ ନଥାଏ ମୁଖ୍ୟତଃ ଭାବରେ, ଏବଂ ଯଦି ବି ପକାଇଥାଏ କିଛି ସମୟ ପାଇଁ ତାହା ବହୁତ ଅଳ୍ପ ସମୟ ମଧ୍ୟରେ ତାହା ସମାଧାନ ହୋଇଯାଇଥାଏ। ଏବଂ ଏଠାରେ ଦେଖାଯାଏ ଯେ ବହୁତ ସମୟରେ ଯୋଉ ଆମର ସମ୍ପର୍କ ଥାଏ, ଯୋଉ ସମ୍ପର୍କ ସୁସମ୍ପର୍କ ରହିବା କଥା ତାହା ରହିନଥାଏ ଯୋଉ ଦୁଇଟି ଗୋଷ୍ଠୀଙ୍କ ମଧ୍ୟରେ, କେବଳ ସେଇ କଣ୍ଡିସନରେ ଯୋଉଠି ଦୁଇଟି ଗ୍ରୁପ କିନସିପ୍ ଗ୍ରୁପ ହେଇନଥାନ୍ତି ଏବଂ ଯୋଉଠି ନନ୍ କିନସିପ୍ ବେସ୍ଡ ରିଲେସନ ଥାଏ ସେଇ ଯୋଉ ସମ୍ପର୍କ ଗୁଡ଼ିକ ବେଳେବେଳେ କ୍ଷୀଣ ହୋଇଥାଏ ଏବଂ ମତଭେଦ ଦେଖାଯାଇଥାଏ। ଆମେ ଯଦି ଦେଖିବା ଯୋଉ ସୋସିଓ କଲଚରାଲ ଡାଇନାମିକ୍ସ ବା ସାମାଜିକ ଏବଂ ସାଂସ୍କୃତିକ ଯୋଉ ଡାଇନାମିକ୍ସ ରହିଛି ଏଇ ଯୋଉ ସମାଜର, ଏହା ମୁଖ୍ୟତଃ ଦେଖାଯାଇଥାଏ ଏହି ସମାଜର ଲୋକମାନେ ଯୋଉ ବସବାସ କରୁଥିଲେ ବା ଜୀବନଯାପନ କରୁଥିଲେ ସେମାନେ ମୁଖ୍ୟତଃ ଶାନ୍ତିପ୍ରିୟ ଥିଲେ ଏବଂ ସେମାନଙ୍କ ମଧ୍ୟରେ ବହୁତ କମ୍ ସମୟରେ ଯୋଉ ଆମର ମତଭେଦ ବା ଝଗଡ଼ା ଯୋଉ କୁହାଯାଏ ବା କନଫ୍ଲିକ୍ଟ ଦେଖା। ଏଇ ଯୋଉ ଲୋକମାନେ ଥିଲେ ବା ଏଇ ଯୋଉ ସମାଜର ଯୋଉ ବ୍ୟକ୍ତିବିଶେଷ ମାନେ ଥିଲେ ସେମାନେ ମୁଖ୍ୟତଃ ଯୋଉ ସେଲ୍ଫ ରିଲାଏନ୍ସ ବା ଆତ୍ମନିର୍ଭରତାକୁ ସେମାନେ ବହୁତ ପ୍ରାଧାନ୍ୟ ଦେଉଥିଲେ ଏବଂ ସେମାନେ ଚାହୁଁଥିଲେ ଯେ ବହୁତ କମ୍ ସମୟରେ ସେମାନେ ବହୁତ ଅନେକ ସମୟରେ ସେମାନେ ମଧ୍ୟ ନିଜର ଆବଶ୍ୟକତାଟାକୁ ପୂରଣ କରି ନିଜର ଯୋଉ ନେବର ରହିଲେ ବା ପଡ଼ୋଶୀ ଯୋଉ ସଂଗଠନ ବା ଯୋଉ ଗୋଷ୍ଠୀ ରହିଥିଲେ ତାଙ୍କୁ ମଧ୍ୟ ସେମାନେ ସାହାଯ୍ୟର ହାତ ବଢ଼ାଉଥିଲେ ଆବଶ୍ୟକ ଯେତେବେଳେ ପଡ଼ୁଥିଲା। ଏବଂ ଯୋଉ ପନିଶମେଣ୍ଟ ଥିଲା ବା ଯୋଉ ଦଣ୍ଡ ବିଧାନର ଯୋଉ ନୀତି ଥିଲା ତାହା ଅତି କଠୋର ନଥିଲା ଏବଂ ଯଦି କୌଣସି ଦୁଇଟି ବା ଅନ୍ତର୍ଦ୍ୱନ୍ଦ୍ୱ ବା ଅନ୍ତର୍କନ୍ଦଳ ଦେଖାଯାଏ ସେ ସମୟରେ ଯୋଉ ଭିଲେଜ ହେଡମ୍ୟାନ୍ ଥିଲେ ବା ଯୋଉ କମ୍ୟୁନିଟି ହେଡମ୍ୟାନ୍ ଥିଲେ ବା ଯୋଉ ମୁଖିଆ ଥିଲେ ସିଏ ତାକୁ ତାର ଆପୋଷ ବୁଝାମଣା ଦ୍ୱାରା ସମାଧାନ କରୁଥିଲେ ଏବଂ ଯୋଉ ପନିଶମେଣ୍ଟ ବା ଯୋଉ ଦଣ୍ଡ ବିଧାନ ନୀତି ଥିଲା ଏହା ଅଧିକ କଠୋର ନଥିଲା। ଏବଂ ଯଦି ଦେଖାଯାଏ ଯେ ଯୋଉ ହଣ୍ଟର ଆଉ ଗ୍ୟାଦରର୍ସ ମାନଙ୍କର ଥିଲା ସେ ଯୋଉ ଆମର ପ୍ରଥା ଯୋଉ ଶିକାର କରିବାର ଯୋଉ ସ୍କିଲ୍ ଥିଲା ବା ଯୋଉ ଏକ୍ସପର୍ଟାଇଜ ଥିଲା ତାହା ବହୁତ ସମୟରେ ଗୋଟେ କମ୍ପିଟେଟିଭ ସ୍ପିରିଟକୁ ଜନ୍ମ ଦେଉଥିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ଯଦି ବର୍ତ୍ତମାନ ଆଲୋଚନା କରିବା ଯେ ଆମେ କିଭଳି ଯେ ଗୋଟେ ଯେତେବେଳେ ନୂଆ ଶିଶୁ ଯେତେବେଳେ ଜନ୍ମ ହଉଥିଲା କିଭଳି ଭାବରେ ତାର ଯୋଉ ସୋସିଆଲାଇଜେସନ ହଉଥିଲା, ତାର ସୋସିଆଲାଇଜେସନ ବା ତାକୁ ଯେତେବେଳେ ସମାଜର ବିଭିନ୍ନ ନିୟମ ସବୁ ଶିଖାଯାଉଥିଲା ତାକୁ କିଭଳି ଭାବରେ ପ୍ରସ୍ତୁତ କରୁଥିଲେ ଗୋଟେ ନେକ୍ସଟ ଜେନେରେସନ ବା ପରବର୍ତ୍ତୀ ଯୋଉ ପିଢ଼ିର ଶିକାରୀ ଭାବରେ ଗଢ଼ି ତୋଳିବା ପାଇଁ। ଏଥିପାଇଁ ସେ ପିଲାର ଯେ ପ୍ୟାରେଣ୍ଟସ ଥିଲେ ବା ବାପା ବା ମା ସେମାନେ କିଭଳି ଭାବରେ ସେ ଯୋଉ ଶିଶୁଟି ବଢୁଥିଲା ତାକୁ କିଭଳି ଭାବରେ ସେମାନେ ଟ୍ରେନିଂ ଦଉଥିଲେ ଯେ ସେ କିଭଳି ଭାବରେ ଗୋଟେ ଶିକାରୀ ହୋଇ ଭଲ ଶିକାରୀ ହୋଇ ବାହାରିବ। ଏହାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯୋଉ ଏଇ ଯୋଉ ୟୁନିଟ୍ ରହିଛି ପ୍ରଡକ୍ସନ ସର୍କୁଲେସନ ଆଣ୍ଡ କନଜମ୍ପସନ ବା ଉତ୍ପାଦନ ବା ବିତରଣ ଏବଂ ଉପଭୋଗ ଅଣ୍ଡରରେ ଯୋଉ ରହିଛି ପାଶ୍ଚରାଲିଷ୍ଟ ଆଣ୍ଡ ହର୍ଟିକଲଚରିଷ୍ଟଙ୍କ ବିଷୟରେ। ଏଇ ଯୋଉ ପାଶ୍ଚରାଲିଷ୍ଟ ସମାଜ ଯାହାକୁ କୁହାଯାଏ, ପାଶ୍ଚରାଲିଷ୍ଟ ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛେ। ପାଶ୍ଚରାଲିଷ୍ଟ ମାନେ ଯେତେବେଳେ ଆମେ ପ୍ରଥମ ସମାଜ ଥିଲା ଯାହା ଥିଲା ହଣ୍ଟର ଗ୍ୟାଦରର୍ସଙ୍କର, ଯୋଉଠି ଲୋକମାନେ ନିଜର ଜୀବନ ଏବଂ ଜୀବିକା ନିର୍ବାହ ପାଇଁ ଜୀବଜନ୍ତୁ ମାନଙ୍କ ଶିକାର କରୁଥିଲେ ଏବଂ ତା ସହିତ ଯୋଉ ବନଜାତ ଦ୍ରବ୍ୟ ରହିଲା ବା ଜଙ୍ଗଲଜାତ ଦ୍ରବ୍ୟ ରହିଲା ତାକୁ ସଂଗ୍ରହ କରି କିଭଳି ଭାବରେ ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ। ଏହା ପରେ ଏଇ ଗୋଟେ ସମାଜ ଆସିଲା ଯୋଉଠିକି ଲୋକମାନେ ପାଶ୍ଚରାଲିଷ୍ଟ ବା ଯୋଉ ଆମର ଯୋଉ ଗୃହପାଳିତ ପଶୁମାନେ ରହିଲେ ସେମାନଙ୍କୁ କିଭଳି ସେମାନଙ୍କର ଲାଳନ ପାଳନ କରି ସେମାନେ କିଭଳି ଭାବରେ ତାଙ୍କର ଜୀବନ ଏବଂ ଜୀବିକା ନିର୍ବାହ କଲେ। ଏବଂ ଯଦି ଦେଖାଯାଏ ଏଇଟା ଗୋଟେ ପ୍ରାଚୀନ ଯୋଉ ଅକୁପେସନ ରହିଛି ବା ଯୋଉ କାର୍ଯ୍ୟପନ୍ଥା ରହିଛି ତା ମଧ୍ୟରୁ ଗୋଟେ। ଏବଂ ଯଦି ଦେଖାଯାଏ ଯୋଉ ଭାରତର ଆମର ପାଶ୍ଚରାଲିଷ୍ଟ ମାନେ ରହିଲେ ଏହା ବିଶ୍ୱାସ କରାଯାଏ ଯେ ସେମାନେ ବହୁତ
ପୁରୁଣା ପୁରାତନ ଏବଂ ତାହା ଆପ୍ରୋକ୍ସିମେଟଲି 2000 ବର୍ଷ ପୁରୁଣା। ଏବଂ ଏଥିରେ କ'ଣ କରାଯାଏ ନା ଯେଉଁ ଆମର ପ୍ରାକ୍ଟିସ୍ ରହିଛି, ଏଥିରେ କ'ଣ କରାଯାଏ ନା ଯେଉଁ ଆମର ଲାଇଭ୍ ଷ୍ଟକ୍ ରହିଛନ୍ତି ବା ଯେଉଁ ଡୋମେଷ୍ଟିକ୍ ଗୃହପାଳିତ ପଶୁ ପକ୍ଷୀ ରହିଛନ୍ତି ସେମାନଙ୍କୁ ଗୋଟେ ଆର୍ଥିକ ଆବଶ୍ୟକତାର ଯେଉଁ ହାଉସ ହୋଲ୍ଡ ରହିଛି ବା ଘର ରହିଛି ବା ପରିବାର ରହିଛି ତାର ଆର୍ଥିକ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଲୋକମାନେ ଗୃହପାଳିତ ପଶୁମାନଙ୍କୁ ଲାଳନ ପାଳନ କରୁଥିଲେ। ଏବଂ ଗୋଟିଏ ସମୟ ଆସିଲା ଯେତେବେଳେ ଦେଖାଗଲା ଯେ ସମାଜର ଯୋଉଟା ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ସୋସାଇଟି ଥିଲା ଗୋଟିଏ ସମୟରେ, ଆଉ ଗୋଟିଏ ସମୟରେ ଦେଖାଗଲା ଯେ ସମାଜରେ ଲୋକମାନେ ବିପୁଳ ସଂଖ୍ୟାରେ ବହୁଳ ସଂଖ୍ୟାରେ ଆକ୍ଚୁଆଲି ଏ ଯେଉଁ ଗୃହପାଳିତ ଜୀବଜନ୍ତୁ ମାନଙ୍କ ଲାଳନ ପାଳନ କରି ସେମାନଙ୍କର ଯେଉଁ ଆର୍ଥିକ ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଲାଗିଲେ। ଏବଂ ଦେଖାଗଲା ଯେ ଅନେକ ସମୟରେ ବର୍ତ୍ତମାନ ମଧ୍ୟ ଦେଖାଯାଏ ଯେ ଯେଉଁ ଆମର ଲାଇଭ୍ ଷ୍ଟକ୍ ଇକୋନୋମି ବର୍ତ୍ତମାନ ଅଛି, ଯଦି ଆମେ ଦେଖିବା ଷ୍ଟାଟିଷ୍ଟିକ୍ସ ବା ଯେଉଁ ପରିସଂଖ୍ୟାନ ଦେଖିବା, ଯଦି ଆମେ ଜାଣିପାରିବା ଯେ ବର୍ତ୍ତମାନ ଯେଉଁ ଗୃହପାଳିତ ପଶୁ ଆମର ଯେଉଁ ଇକୋନୋମି ରହିଛି ବା ଅର୍ଥନୀତି ରହିଛି ତାକୁ ବହୁତ ସଂଖ୍ୟାରେ ବା ବହୁତ ସଂଖ୍ୟାରେ ସପୋର୍ଟ କରୁଛନ୍ତି। ଯଦି ଆମେ ଦେଖିବା ବର୍ତ୍ତମାନ ପୋଲ୍ଟ୍ରି ଫାର୍ମିଂ ଆମର ହେଉଛି, ଯେଉଁ ବ୍ରଏଲର କୁକୁଡ଼ାଠୁ ଆରମ୍ଭ କରି ଆମର ବିଭିନ୍ନ ପ୍ରକାରର ଯେଉଁ ଅଲଗା ଯେଉଁ ଲାଇଭ୍ ଷ୍ଟକ୍ ମାନେ ରହିଲେ, ଗୋଠୁ ଆରମ୍ଭ କରି କାଉଠୁ ଆରମ୍ଭ କରି ଗାଈଠୁ ଆରମ୍ଭ କରି ଛେଳିଠୁ ଆରମ୍ଭ କରି ମେଣ୍ଢାଠୁ ଆରମ୍ଭ କରି ଏଇ ଯେଉଁ ଡୋମେଷ୍ଟିକ୍ ଆନିମଲ୍ ମାନେ ରହିଲେ ସେମାନେ କିଭଳି ଗୋଟେ ନ୍ୟାସନାଲ ଯେଉଁ ଆମର ଇକୋନୋମି ରହିଛି ତାର କେମିତି ଗୋଟେ ବା ଜାତୀୟ ଅର୍ଥନୀତି ରହିଛି ତାର କିଭଳି ଭାବେ ଗୋଟେ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ କମ୍ପୋନେଣ୍ଟ। ବର୍ତ୍ତମାନ ଆମେ ଦେଖିବା ଯେଉଁ ପାଶ୍ଚରାଲିଜିମ୍ ଯେଉଁ ସମାଜ ଥିଲା ସେଠି ମୁଖ୍ୟତଃ ଲୋକମାନେ ତାଙ୍କ ଜୀବନ ଏବଂ ଜୀବିକା ନିର୍ବାହ କରୁଥିଲେ କେବଳ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ଦ୍ୱାରା, ବା ସେମାନେ ଯେଉଁ ଗୃହପାଳିତ ପଶୁଙ୍କୁ ରଖି ତାର ଲାଳନ ପାଳନ କରି ସେଇଥିରୁ ହିଁ ସେମାନଙ୍କର ଜୀବନ ଏବଂ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଯେଉଁ ଆମର ଥିଲା ଯେଉଁ ହଣ୍ଟର ଆଣ୍ଡ ଗ୍ୟାଦରର ସୋସାଇଟି, ସେଠି ଦେଖାଗଲା ଯେ ସେ ସମାଜରେ ଗୋଟେ ଅସୁବିଧା ହେଉଥିଲା ଯେତେବେଳେ ଗୋଟେ ଆଡଭର୍ସ କ୍ଲାଇମେଟିକ୍ କଣ୍ଡିସନ ଆସିଥିଲା, ହଠାତ୍ କିଛି ଦିନ ଧରି ବର୍ଷା ହେଉଥିଲା ତ ଲୋକମାନେ ସେଠି ଆଉ କରିପାରୁନଥିଲେ, ଶିକାର କରିପାରୁନଥିଲେ କିମ୍ବା ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିପାରୁନଥିଲେ। କିନ୍ତୁ ଏଇ ଯେଉଁ ସମାଜ ଦେଖାଗଲା ଏହା ବିପୁଳ ପରିମାଣରେ ଗୋଟେ ପରିବର୍ତ୍ତନ ଆଣିଥିଲା ଏବଂ ଦେଖାଗଲା ଯେ ଯୋଉଠି ଯେଉଁ ଆମର ଜୀବଜନ୍ତୁ ବା ଡୋମେଷ୍ଟିକ୍ ଆନିମଲ୍ ବା ଗୃହପାଳିତ ପଶୁ ପକ୍ଷୀଙ୍କୁ ପାଳନ କରି ଲୋକମାନେ ସହଜରେ ନିଜର ଜୀବନଯାପନ କରିପାରୁଥିଲେ। ଆମେ ଯଦି ଦେଖିବା ଯେଉଁ ପାଶ୍ଚରାଲ ଗ୍ରୁପ ଥିଲେ ଭାରତରେ, ମୁଖ୍ୟତଃ ଦେଖିବା ଅନେକ ଗୁଡ଼ିଏ ଗୋଷ୍ଠୀ ଅଛନ୍ତି, କିନ୍ତୁ ଯଦି ଦେଖିବା ମୁଖ୍ୟତଃ ଆମେ ଦେଖିବା ଆମର କର୍ଣ୍ଣାଟକରେ ଥିଲେ କୁରୁବା ଏବଂ ଧାନଗର, ଏବେ ବି ମଧ୍ୟ କେତେ ଅଛନ୍ତି। ଆଉ ସେଇଭଳି ଆନ୍ଧ୍ରପ୍ରଦେଶରେ ଥିଲେ କୁରୁମା ଏବଂ ଗୋଲା, ଏବଂ ରାଜସ୍ଥାନରେ ଥିଲେ ରାଇକା ଏବଂ ଗୁଜର୍ସ, ଏବଂ ଗୁଜୁରାଟର ଭାରୱାଡ, ଏବଂ ହିମାଳୟର ଯେଉଁ ରିଜନ ଥିଲା ବା ଭୌଗୋଳିକ ଯେଉଁ ସ୍ଥାନ ହିମାଳୟରେ ମୁଖ୍ୟତଃ ଗୁଜର୍ସ ମାନେ ବା ଗୁଜର୍ସ, ବକେରୱାଲ୍ସ ଏବଂ ଗାଡି ସମ୍ପ୍ରଦାୟର ଲୋକମାନେ ପାଶ୍ଚରାଲିଜିମ୍ ଭଳି ଯେଉଁ କାର୍ଯ୍ୟ ଅଛି ସେଥିରେ ନିଜକୁ ନିୟୋଜିତ ରଖିଥିଲେ। ଏବଂ ଦେଖାଯାଏ ଯେ ଯେଉଁ ଏଇ ଯେଉଁ ପାଶ୍ଚରାଲିଷ୍ଟ ମାନେ ଥିଲେ, ଏମାନେ ଯେଉଁମାନେ ନିଜର ଜୀବନ ଜୀବିକା କେବଳ ଗୃହପାଳିତ ପଶୁମାନଙ୍କର ଲାଳନ ପାଳନ କରି ସେମାନେ ନିର୍ବାହ କରୁଥିଲେ, ସେମାନେ ମୁଖ୍ୟତଃ ଭାବରେ ମେଣ୍ଢା, ସିପ୍ ବା ଛେଳି କିମ୍ବା ମଇଁଷି କିମ୍ବା ଓଟ କିମ୍ବା ଯେଉଁ ୟାକ୍ ରହିଲା ଆମର ଚମରି ଗାଈ ମୁଖ୍ୟତଃ ବରଫାଦୃତ ଅଞ୍ଚଳରେ ଦେଖାଯାଇଥାଏ, ସେମାନଙ୍କର ଲାଳନ ପାଳନ କରି ସେମାନଙ୍କର ଜୀବନ ଏବଂ ଜୀବିକା ନିର୍ବାହ କରିଥାନ୍ତି। ଆଉ ଯଦି ଦେଖାଯାଏ ଯେ ଆମର ଯେଉଁ ପାଶ୍ଚରାଲିଷ୍ଟ ମାନେ ରହିଲେ ମୁଖ୍ୟତଃ ଯେଉଁ ଡ୍ରାଏ ଲ୍ୟାଣ୍ଡ ବା ଆମର ଯେଉଁ ଶୁଖିଲା ଯେଉଁ ଜମି ଗୁଡ଼ିକ ଜାଗା ଗୁଡ଼ିକ ଅଛି ୱେଷ୍ଟର୍ଣ୍ଣ ଇଣ୍ଡିଆ, ମୁଖ୍ୟତଃ ଆମେ ଦେଖିବା ଯଦି ଆରାବଳୀ ପର୍ବତ ହେଲା, ତାର ଆରାବଳୀ ପର୍ବତ ପାଖାପାଖି ଅଞ୍ଚଳ ଗୁଡ଼ିକ ହେଲା, ସେଠାରେ ମୁଖ୍ୟତଃ ଦେଖାଯାଏ ଯେ ଯେଉଁମାନେ ଭୂମିହୀନ ଲୋକମାନେ ରହିଲେ ବା ଲ୍ୟାଣ୍ଡଲେସ୍ ପପୁଲେସନ ରହିଲେ, ସେଇମାନେ ହିଁ ମୁଖ୍ୟତଃ ଏଇଭଳି କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥାନ୍ତି। କାରଣ ସେମାନଙ୍କ ପାଖରେ ଯେଉଁ ମିନ୍ସ ଅଫ ପ୍ରଡକ୍ସନ ରହିଲା ବା ଉତ୍ପାଦନର ମାଧ୍ୟମ ରହିଲା ତାହା ଯେହେତୁ ନଥାଏ, ତେଣୁ ସେମାନେ ଏଇ ଯେଉଁ ଆମର ଗୃହପାଳିତ ପଶୁପକ୍ଷୀ ମାନଙ୍କର ଲାଳନ ପାଳନ କରି ସେମାନଙ୍କୁ ଏକ୍ସଚେଞ୍ଜ ବା ବିକ୍ରି କରି ସେମାନଙ୍କର ଜୀବନ ଏବଂ ଜୀବିକା ନିର୍ବାହ କରିଥାନ୍ତି। ଏଥିରୁ ଦେଖାଯାଏ ଯେ ଏମାନଙ୍କର
ଯୋଉ ବ୍ୟବସ୍ଥାର ଏଇ ଯୋଉ ବ୍ୟବସ୍ଥା ପାସ୍ଚରାଲିଷ୍ଟ ମାନଙ୍କର ଯୋଉ ସମାଜ ମୁଖ୍ୟତଃ ରହିଛି, ଏଥିରେ ଦେଖାଯାଏ ଯେ ଏ ଯୋଉ ଆମର ୱେଷ୍ଟର୍ଣ୍ଣ ବା ଯୋଉ ପଶ୍ଚିମ ଭାରତ ଯୋଉ କେତେ ଗୁଡ଼ିଏ ଅଂଶ ରହିଛି, ସେଠିକି ଦେଖାଯାଏ ଯେ ବହୁତ ଯୋଉ ପଡ଼ୋଶୀ ଦେଶମାନେ ରହିଲେ, ଯେଭଳି ପାକିସ୍ତାନ ହେଲେ ବା ଆଫଗାନିସ୍ତାନ ହେଲା ବା ବାଲୁଚିସ୍ତାନ ହେଲା, ସେଠାରୁ ମଧ୍ୟ ବହୁତ ପାସ୍ଚରାଲିଷ୍ଟ ଯୋଉମାନେ ନିଜର ଜୀବଜନ୍ତୁଙ୍କୁ ଆଣି ଏଠାରେ ଚରାଇବା ପାଇଁ ଆସିଥାନ୍ତି। ଏବଂ ଦେଖାଯାଏ ଯେ ଯୋଉ ପାସ୍ଚରାଲିଷ୍ଟ ମାନେ ରହିଲେ ବା ଯୋଉ ଚରାଳି ମାନେ ରହିଲେ, ସେମାନେ ବିଭିନ୍ନ ପ୍ରକାର ଜୀବ, ଯେଭଳି ଆମେ କହିଲେ ସେମାନେ ହୁଏତ ମଇଁଷି ହୁଅନ୍ତୁ କିମ୍ବା କ୍ୟାମେଲ ବା ଓଟ ହୁଅନ୍ତୁ କିମ୍ବା ଛେଳି ମେଣ୍ଢା, ଏଇଭଳି ଜୀବଙ୍କୁ ହିଁ ମୁଖ୍ୟତଃ ଆଣିକି ଆସିଥାନ୍ତି, ଚରାଇବା ପାଇଁ ନେଇକି ଯାଇଥାନ୍ତି। ଏବଂ ଦେଖାଯାଏ ଯେ ବହୁତ ଅନେକ ସଂଖ୍ୟାରେ ଅନେକ ସମୟରେ ଦେଖାଯାଏ ଯେ ଯୋଉ ପାସ୍ଚରାଲିଷ୍ଟ ମାନେ ଯେତେବେଳେ ଚରାଇବା ପାଇଁ ଯାଇଥାନ୍ତି, ସେମାନଙ୍କୁ ଅନେକ ସମସ୍ୟାର ସମାଧାନ ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଏବଂ ସେମାନେ ଯୋଉ ତାଙ୍କର ଯୋଉ ଅକୁପେସନ ରହିଛି ବା ତାଙ୍କର ଯୋଉ ଯୋଉ ଆମର କୁହାଯାଏ ଯୋଉ ଅକୁପେସନ ରହିଛି, ତାହା ହେରିଡିଟାରୀ, ବହୁ ସମୟରେ ଏହା ବଂଶାନୁଗତ। ଆକ୍ଚୁଆଲି ଆମେ ଦେଖାଯାଏ ଯେ ଯେଭଳି ଆମେ ଜାଣିଛେ ଯୋଉ ଆମର କାଷ୍ଟ ବେସ୍ ଅକୁପେସନ ରହିଲା, ତାହା ଯେଭଳି ଭାବେ ବଂଶାନୁଗତ, ଏଇ ଯୋଉ ପାସ୍ଚରାଲିଷ୍ଟ ଅକୁପେସନ ରହିଲା, ତାହା ବି ମଧ୍ୟ ଅନେକ ସ୍କଲାର ମାନେ ମାନନ୍ତି ଯେ ବଂଶାନୁଗତ। ଏବଂ ଦେଖାଯାଏ ଯେ ଏ ଯୋଉ ୱେଷ୍ଟର୍ଣ୍ଣ ଇଣ୍ଡିଆ ରହିଲା ବା ଯୋଉ ପଶ୍ଚିମ ଭାରତର ଯୋଉ ଭାଗ ଗୁଡ଼ିକରେ ଯୋଉ ପାସ୍ଚରାଲିଷ୍ଟ ମାନେ ରହିଲେ, ସେମାନେ ମୁଖ୍ୟତଃ ଗୋଟିଏ ଯାହାର ପ୍ରଥମ ଜେନେରେସନ ବା ପ୍ରଥମ ପିଢ଼ି, ମନେ କରନ୍ତୁ ଜଣେ ଗାଈ ଯୋଗାଳି ଥିଲା, ତାର ଆର ପିଢ଼ି ମଧ୍ୟ ବା ନେକ୍ସଟ ବା ପରବର୍ତ୍ତୀ ପିଢ଼ି ମଧ୍ୟ, ସେମାନେ ମଧ୍ୟ ଏହି ଅକୁପେସନକୁ ଆପଣେଇ ନେଇଥାନ୍ତି। ଏବଂ ଯଦି ଦେଖାଯାଏ ଯେ ଅନେକ ସମୟରେ ଯୋଉ ପାସ୍ଚରାଲିଷ୍ଟ ମାନେ ରହିଲେ ବା ଯୋଉମାନେ ନିଜର ଜୀବନ ଏବଂ ଜୀବିକା ନିର୍ବାହ କରନ୍ତି କେବଳ ଏ ଯୋଉ ଜୀବଜନ୍ତୁ ଡୋମେଷ୍ଟିକ ଆନିମାଲ ମାନଙ୍କୁ ଲାଳନ ପାଳନ କରି, ସେମାନେ ଅନେକ ସମୟରେ ଚାଷକୁ ମଧ୍ୟ ପରିବର୍ତ୍ତିତ ହୋଇଛନ୍ତି। ଏବଂ ଅନେକ ସମୟରେ ଦେଖାଯାଏ ଯୋଉ ଚାଷୀମାନେ ବି ଥିଲେ, ବାରମ୍ବାର ଚାଷରେ କ୍ଷତି ହେବା ଦ୍ୱାରା ସେମାନେ ମଧ୍ୟ ନିଜକୁ ପାସ୍ଚରାଲିଷ୍ଟ ଭାବରେ ପରିବର୍ତ୍ତନ କରିଛନ୍ତି। ଏବଂ ଯଦି ଦେଖାଯାଏ ପାସ୍ଚରାଲିଜମ ବା ଆମର ହିମାଳୟ ଭାରତର ଯୋଉ ହିମାଳୟ ଅଞ୍ଚଳ ରହିଛି, ସେଇ ଜାଗା ଗୁଡ଼ିକରେ ସେଠି ବହୁତ ସମୟରେ ଯୋଉ ସିଜନାଲ ଇଏକୁ ନେଇ ଚେଞ୍ଜ ହେଇଥାଏ। ଯେତେବେଳେ ଖରା ଋତୁ ଆସେ, ସେତେବେଳେ ଯୋଉ ଆମର ଚରାଳି ମାନେ କଣ କରନ୍ତି ନା, ସେମାନେ ନେଇଯାଆନ୍ତି ଜୀବଜନ୍ତୁ ମାନଙ୍କୁ, ନେଇକରି ସେମାନେ ପଳାନ୍ତି ଉପର ଭାଗକୁ। ଏବଂ ଯେତେବେଳେ ପୁଣି ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ସେମାନେ ବା ଯେତେବେଳେ ବରଫ ପଡ଼ିବା ଆରମ୍ଭ ହୁଏ ବା ବର୍ଷା ଦିନ ଆସିବା ଆରମ୍ଭ ହୁଏ, ସେମାନେ ପୁଣି କିଭଳି ପର୍ବତ ଶିଖରରୁ ତଳକୁ ଓହ୍ଲେଇଥାନ୍ତି। ଏବଂ ଏଇ ଯୋଉ ମାଇଗ୍ରେଟରୀ ବା ଯୋଉ ବିସ୍ଥାପିତ ବାରମ୍ବାର ତାଙ୍କର ଜାଗା ପରିବର୍ତ୍ତନ କରିଥାନ୍ତି, ସେମାନେ ଯୋଉ ପାସ୍ଚରାଲିଷ୍ଟ ରହିଲେ ବା ଚରାଳି ମାନେ ରହିଲେ, ସେମାନଙ୍କୁ ଯଦି ଆମେ ଦେଖିବା, ତାଙ୍କ ଭିତରେ ଗୁଜର୍ସ ଅଫ କାଶ୍ମୀର, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ସେମାନେ ମୁଖ୍ୟତଃ ମଇଁଷି ବା ଚରାଇବା ପାଇଁ ନେଇଥାନ୍ତି। ଏବଂ ଯଦି ଆମେ ଦେଖିବା ବେକରୱାଲାସ ଅଫ ଜାମ୍ମୁ ଆଣ୍ଡ କାଶ୍ମୀର, ବେକରୱାଲା ଯୋଉ ସମ୍ପ୍ରଦାୟ ରହିଥିଲେ ଜାମ୍ମୁ ଆଉ କାଶ୍ମୀରର, ସେମାନେ ମୁଖ୍ୟତଃ ମେଣ୍ଢା ଏବଂ ଛେଳି ମାନଙ୍କୁ ଦଳ ଦଳ କରି ନେଇକି ଯାଇଥାନ୍ତି। ଯଦି ଦେଖିବା ଭୂତିଆସ, ଉତ୍ତରପ୍ରଦେଶର ଭୂତିଆସ, ଯୋଉମାନେ ମେଣ୍ଢା ଚରାଇବାକୁ ଯାଇଥାନ୍ତି। ଏବଂ ଗାଡିଜ ଆଣ୍ଡ କୌଲିଜ ଅଫ ହିମାଚଳ ପ୍ରଦେଶର ଗାଡିଜ ଆଉ କୌଲି ସମ୍ପ୍ରଦାୟ, ଯୋଉମାନେ ମେଣ୍ଢା ଏବଂ ଛେଳି ଚରାଇବା ପାଇଁ ନେଇଯାଇଥାନ୍ତି। ସେଭଳି ସେର୍ପାଜ ଆମେ ସମସ୍ତେ ଜାଣିଛେ ଗୋଟେ ଏଭଳି ସମ୍ପ୍ରଦାୟ, ଯାହା ନେପାଳର ବହୁତ ଏହା ଏକ ଜଣାଶୁଣା ନା। ସେମାନେ ମଧ୍ୟ ଯୋଉ ଚମରି ଗାଈ ଚରାଇବା ପାଇଁ ଆସିଥାନ୍ତି, ସେମାନେ ଅନେକ ସମୟରେ ସେମାନଙ୍କର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଆମେ ଯଦି ଦେଖିବା ଫର୍ମସ ଅଫ ପାସ୍ଚରାଲିଜମ ବା କେତେ ପ୍ରକାର ଯୋଉ ପାସ୍ଚରାଲିଜମ ରହିଛି, ଗୋଟେ ଥିଲା ନୋମାଡିକ ପାସ୍ଚରାଲିଜମ, ଯାହାକି ଦେଖିବା ଲୋକମାନେ ବାରମ୍ବାର ତାଙ୍କର ଜାଗା ପରିବର୍ତ୍ତନ କରୁଥିଲେ, ମୁଭମେଣ୍ଟ ସବୁବେଳେ ପାଇଁ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସବୁବେଳେ ଯିବା ଆସିବା ସେମାନଙ୍କ ଲାଗି ରହିଥାଏ। ଆଉ ସେମାନେ ଦେଖନ୍ତି ଯୋଉ ଗୋଟିଏ ସ୍ଥାନରେ ଯଦି ସେମାନଙ୍କର ଯୋଉ ରହିଲା ଆମର ବର୍ଷା କମି ଯାଇଛି କିମ୍ବା ଯୋଉ ଜୀବଜନ୍ତୁ ମାନଙ୍କ ପାଇଁ ଚରିବା ପାଇଁ ଅନେକ ଜାଗା ନାହିଁ, କିମ୍ବା ଯୋଉ ପ୍ରାକୃତିକ ପରିସ୍ଥିତି କଣ୍ଡିସିଭ ନୁହେଁ ବା ଭଲ ନୁହେଁ, ସପୋର୍ଟ କଲା ଭଳି ନୁହେଁ, ତ ସେମାନେ ମୁଖ୍ୟତଃ ଜାଗା ପରିବର୍ତ୍ତନ କରିଥାନ୍ତି। ଏବଂ ସେମାନେ ମୁଖ୍ୟତଃ ନୋମାଡିକ ଏଇଥିପାଇଁ କୁହାଯାଏ, ସେମାନେ ବାରମ୍ବାର ସେମାନଙ୍କର ଜାଗା ପରିବର୍ତ୍ତନ କରିଥାନ୍ତି। ବର୍ତ୍ତମାନ ଆସିଲା ଆମର ଯୋଉ ଟ୍ରାନ୍ସ ହ୍ୟୁମାନ ପାସ୍ଚରାଲିଜମ, ଏବଂ ଏଥିରେ ଦେଖାଯାଏ ଯେ ମୁଖ୍ୟତଃ ଏହା ୟୁରୋପ, ଆଫ୍ରିକା
ଏବଂ ଏସିଆ ଏବଂ ଦକ୍ଷିଣ ଆମେରିକାରେ ଏଭଳି ପାସ୍ଚରାଇଜ୍ଡକୁ ଆମେ ପାଇଥାଉ। ଏଇଟା ଗୋଟିଏ ମୁଖ୍ୟତଃ ଏଇ ଯେଉଁ ପାସ୍ଚରାଲିଷ୍ଟ ମାନେ ରହିଲେ, ଏହା ତାଙ୍କର ଯେଉଁ ଆମର ସିଜନ ରହିଲା ବା ଯେଉଁ ଆମର ଋତୁ ରହିଲା, ଋତୁ ଅନୁସାରେ ସେମାନେ ତାଙ୍କର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏବଂ ବେଳେବେଳେ ଦେଖାଯାଇଥାଏ ଯେ ଏଇ ଯେଉଁ ପାସ୍ଚରାଲିଷ୍ଟ ମାନେ ରହିଲେ, ସେମାନେ ହୁଏତ ଲୋକ ଭଡ଼ାରେ ଆଣିକିରି ମଧ୍ୟ ତାଙ୍କୁ ସାଙ୍ଗରେ ନେଇକି ଯାଆନ୍ତି ତାଙ୍କର ଯେଉଁ ଗୃହପାଳିତ ପଶୁମାନଙ୍କୁ ଚରେଇବା ପାଇଁ। ଏବଂ ଦେଖାଯାଇଥାଏ ଯେ ମୁଖ୍ୟତଃ ଏଇ ଯେଉଁ ପାସ୍ଚରାଲିଷ୍ଟ ମାନେ ରହିଲେ, ସେମାନେ ମୁଖ୍ୟତଃ ଯେଉଁ ଆମର ଲୋୟର ସେଟଲମେଣ୍ଟ ଏରିଆ ବା ଲୋୟର ଲାଟିଟ୍ୟୁଡ ସରି କ୍ଷମା କରିବେ, ଲୋୟର ଯେଉଁ ନିମ୍ନ ଅଲ୍ଟିଟ୍ୟୁଡ ରିଜନ ଗୁଡ଼ା ରହିଲା ବା ଭାଗ ଗୁଡ଼ିକ ରହିଲା ପୃଥିବୀର, ସେହି ଜାଗାରେ ମୁଖ୍ୟତଃ ସେମାନେ ସେଟେଲ ହେଇଥାନ୍ତି। ଆଉ ସେଠି ମୁଖ୍ୟତଃ ଭାବରେ ସେମାନେ ପରମାନେଣ୍ଟଲି ସେଟେଲ ହେଇଥାନ୍ତି, ସ୍ଥାୟୀ ଭାବରେ ବସବାସ କରନ୍ତି। ଏବଂ ଯଦି ଦେଖାଯାଏ ଯେ ଆଜି ସମୟରେ ଯେଉଁ ଅସୁବିଧା ହେଇଛି ପାସ୍ଚରାଲିଷ୍ଟ ମାନଙ୍କର, ସେ ଅସୁବିଧା ଗୁଡ଼ିକ କ'ଣ ଆମେ ଯଦି ଆଲୋଚନା କରିବା, ଦେଖିବା ଯେ ଏଇ ଯେଉଁ ଆଜିକାଲି ଜନସଂଖ୍ୟା ବଢ଼ିବା ଅନୁସାରେ ଜମି ବା ଯେଉଁ ଭୂମିର ଯେଉଁ ଆମାଉଣ୍ଟ ରହିଛି ବା ଯେଉଁ ସାଇଜ ରହିଛି, ତା ଦିନକୁ ଦିନ କମି କମି ଯାଉଛି। ଏବଂ ଏହା କମିବା ଦ୍ୱାରା ଯେଉଁ ଗ୍ରେଜିଂ ଲ୍ୟାଣ୍ଡ ରହିଥିଲା ବା ଯେଉଁଠି ପଶୁପକ୍ଷୀମାନେ ଚରିବା ପାଇଁ ଯେଉଁ ଗ୍ରେଜିଂ ଲ୍ୟାଣ୍ଡ ରହିଥିଲା, ତାହା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଆମେ ଯଦି ଦେଖିବା ଷ୍ଟାଟିଷ୍ଟିକ୍ସ, ଯେଉଁ ଆମର ଆଗ୍ରିକଲଚରାଲ ସେନ୍ସସ୍ ଅଫ୍ ଇଣ୍ଡିଆ ଅଛି, ତାର ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ଆମର ପ୍ରତି ବର୍ଷ ଯେଉଁ ଗ୍ରେଜିଂ ଲ୍ୟାଣ୍ଡ ଆମର ରହିଥିଲା ଆଗରୁ, ସବୁ ପ୍ରତି ଗାଁରେ ବା ପ୍ରତି କମ୍ୟୁନିଟିରେ ସମ୍ପ୍ରଦାୟର ଗୋଟେ ଗୋଟେ ଗ୍ରେଜିଂ ଲ୍ୟାଣ୍ଡ ଥିଲା। ସେ ଯେଉଁ ଗ୍ରେଜିଂ ଲ୍ୟାଣ୍ଡ ଧୀରେ ଧୀରେ କମିବାକୁ ଲାଗିଛି, କାରଣ ଲୋକମାନ ସଂଖ୍ୟା ବଢ଼ିବା ଅନୁଯାୟୀ ଯେଉଁ ଖାଦ୍ୟଦ୍ରବ୍ୟର ଆବଶ୍ୟକତା ବଢ଼ି ବଢ଼ି ଚାଲିଛି। ତେଣୁ ସେ ଗ୍ରେଜିଂ ଲ୍ୟାଣ୍ଡକୁ ଲୋକ ଧୀରେ ଧୀରେ ଚାଷ ଜମିରେ କନଭର୍ଟ କରୁଛନ୍ତି ବା ପରିବର୍ତ୍ତିତ କରୁଛନ୍ତି। ଏହାଦ୍ୱାରା ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଯଦି ଦେଖାଯାଏ ଯେ ଯେଉଁ ହିମାଳୟାନ ରିଜନ ରହିଲା ବା ଜିଓଗ୍ରାଫି ରହିଲା ବା ଯେଉଁ ଜାଗାଟି ରହିଲା, ଜାଗା ଗୁଡ଼ିକ ରହିଲା, ସେଠି ପାସ୍ଚରାଲିଷ୍ଟ ମାନେ ମୁଖ୍ୟତଃ ଯେଉଁ ତାଙ୍କର ଲ୍ୟାଣ୍ଡ ରାଇଟ୍ସ ସେମାନଙ୍କୁ ମିଳୁନାହିଁ, ଯାହା ଏବଂ ଯେଉଁ ଜନସଂଖ୍ୟା ବଢ଼ିବା ଦ୍ୱାରା ସେମାନଙ୍କର ଯେଉଁ ପାସ୍ଚରାଲ ଲ୍ୟାଣ୍ଡ ମଧ୍ୟ ରହିଛି, ତା ଧୀରେ ଧୀରେ କମି କମି ଯାଇଛି। ଆଉ ମଧ୍ୟ ଦେଖାଯାଏ ଯେ ଯେଉଁ ଗଭର୍ଣ୍ଣମେଣ୍ଟର ଆମର ରିଆକ୍ସନ ରହିଛି, ଗଭର୍ଣ୍ଣମେଣ୍ଟ ବେଳେବେଳେ ବା ସରକାରଙ୍କର ଯେଉଁ ରିଆକ୍ସନ ରହିଛି ଯେଉଁ ପାସ୍ଚରାଲିଷ୍ଟଙ୍କ ପ୍ରତି, ଏହା ଦେଖିଲେ ଜଣାଯାଏ। ଗୋଟେ ଉଦାହରଣ ମୁଁ ଦେବି ଯେ ଆମର ଯେଉଁ ହିମାଚଳ ପ୍ରଦେଶ ରହିଛି, ତାର କିଭଳି ଯେଉଁ ସରକାର ଯେଉଁ ପାସ୍ଚରାଲ ଲ୍ୟାଣ୍ଡ ରହିଥିଲା, ଯେଉଁ ଜୀବଜନ୍ତୁ ଚରିବା ପାଇଁ ଯେଉଁ ଜମି ରହିଥିଲା, ତାହାକୁ କିଭଳି ଭୂମିହୀନ ମାନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ଏହାଦ୍ୱାରା ପାସ୍ଚରାଲିଷ୍ଟ ସମ୍ପ୍ରଦାୟ ଗୁଡ଼ିକ ଥିଲେ, ସେମାନଙ୍କର କିଭଳି ଯେଉଁ ଜୀବନ ଜୀବିକା ପ୍ରଭାବିତ ହୋଇଥିଲା। ଆମେ ଦେଖିବା ଯେଉଁ ଥ୍ରେଟ୍ ଅଫ୍ ଲାଇଭଲିହୁଡ, ଆମେ ଯାହା କହିଲେ ଯେ ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ବା ଆମର ଯେଉଁ ପରିବେଶ ବଦଳୁଛି, ଯେଉଁ ଗ୍ଲୋବାଲ ୱାର୍ମିଂ ଯୋଗୁଁ, ସେଥିପାଇଁ ଅନେକ ସମୟରେ ଦେଖାଯାଇଥାଏ ଯେ ଯେଉଁ ଆମର ପାସ୍ଚରାଲିଷ୍ଟ ମାନେ, ସେମାନେ ବିପୁଳ ଯେଉଁ ଖାଦ୍ୟଦ୍ରବ୍ୟ ଦରକାର ଯେଉଁ ଜୀବଜନ୍ତୁ ମାନଙ୍କ ପାଇଁ, ଗୃହପାଳିତ ପଶୁମାନଙ୍କ ପାଇଁ, ତାହା ମିଳୁନି। ଏବଂ ଯେହେତୁ ଗ୍ରେଜିଂ ଲ୍ୟାଣ୍ଡ ବା ପାସ୍ଚରାଲ ଲ୍ୟାଣ୍ଡ ଧୀରେ ଧୀରେ କମି କମି ଯାଉଛି, ଆଜିକାଲି ଯେଉଁ ଆମର ରୋଡ କନଷ୍ଟ୍ରକ୍ସନ ହେଲା କିମ୍ବା ଯେଉଁ ଚାଷ ପାଇଁ ଯେଉଁ ଜମିର ବ୍ୟବହାର ହେଉଛି, କିମ୍ବା ନୂଆ ଜଙ୍ଗଲ ସୃଷ୍ଟି କରାହେଉଛି, କିମ୍ବା ଯେଉଁ ଡିଫେନ୍ସ କ୍ୟାମ୍ପ ସୃଷ୍ଟି କରାହେଉଛି, ଏହାଦ୍ୱାରା ଜମିର ପରିମାଣ କମି କମି ଯାଉଛି। ଏ ଯେଉଁ ଆମର ଗ୍ରେଜିଂ ଲ୍ୟାଣ୍ଡର ପରିମାଣ ବା ଯେଉଁ ଚରିବା ଯେଉଁ ଜମିର ପରିମାଣ ଯେହେତୁ କମି କମି ଯାଉଛି, ତେଣୁ ଏହାଦ୍ୱାରା ଦେଖାଯାଇଥାଏ ଯେ ଅନେକ ପାସ୍ଚରାଲିଷ୍ଟ ସେମାନେ ତାଙ୍କ ଜୀବିକା ଏବଂ ଜୀବିକା ନିର୍ବାହର ପନ୍ଥା ହରାଇ ସାରିଲେଣି। ଏହାପରେ ଦେଖାଯାଏ, ଯାହା ଆମେ ଆଲୋଚନା କଲେ, ଯେ କିଭଳି ଭାବରେ ଯେଉଁ ଆମର ଜଙ୍ଗଲକୁ ବ୍ୟାନ୍ କରିଦିଆଗଲା ଲୋକମାନଙ୍କର ଆକ୍ସେସ୍ ପାଇଁ ବା ପାସ୍ଚରାଲିଷ୍ଟଙ୍କ ଆକ୍ସେସ୍ ପାଇଁ, କିମ୍ବା ଯେଉଁ ଇରିଗେସନ ବା ଜଳସେଚନର ବ୍ୟବସ୍ଥା ଆସିବା ପରେ କିଭଳି ଜମି, ଯେଉଁ ଚାଷ ଜମିକୁ କନଭର୍ଟ କରିଦିଆଯାଇଥିଲା, ଧୀରେ ଧୀରେ କିଭଳି ଭାବେ ପାସ୍ଚରାଲ ଲ୍ୟାଣ୍ଡ କମି କମି ଯାଇଛି। ଆଉ ଦେଖାଯାଏ ଯେ ଅନେକ ସମୟରେ ଯେହେତୁ ସେବାର ଅଭାବରୁ ମଧ୍ୟ, ଯେଉଁ ହସ୍ପିଟାଲ କେୟାରର ଅଭାବରୁ ମଧ୍ୟ ଅନେକ ଜୀବଜନ୍ତୁ ମରିଯାଇଥାନ୍ତି। ଏହାଦ୍ୱାରା ମଧ୍ୟ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ।
ବର୍ତ୍ତମାନ ଆମେ ଦେଖିବା ଯୋଉ ହର୍ଟିକଲଚରାଲ ସୋସାଇଟି ଅଛି ତାହା କିଭଳି ଭାବରେ ଭାରତରେ ଗଢି ଉଠିଥିଲା। ଆମେ ଦେଖିବା ଯୋଉ ହର୍ଟିକଲଚରାଲ ସୋସାଇଟି ବା ହର୍ଟିକଲଚର ଗୋଟେ କିଭଳି ଭାବେ ଗୋଟେ ପ୍ରଧାନ ଆମର ଅର୍ଥନୀତିର ଅଂଶ ହୋଇ ଗଢି ଉଠିଛି। ବର୍ତ୍ତମାନ ଯଦି ଦେଖିବା ଆମେ ଆଗ୍ରିକଲଚରାଲ ସେନ୍ସ ଅଫ ଇଣ୍ଡିଆ, ବର୍ତ୍ତମାନ ଅନେକ ଗୁଡ଼ିଏ ଚାଷୀ ସେମାନଙ୍କର ପନ୍ଥା ପରିବର୍ତ୍ତନ କରି ଯୋଉ କନଭେନସନାଲ ଆଗ୍ରିକଲଚର ବା ପ୍ରାଚୀନ ଆଗ୍ରିକଲଚରରୁ ପରିବର୍ତ୍ତନ କରି କିଭଳି ହର୍ଟିକଲଚରାଲ ପ୍ରାକ୍ଟିସକୁ ଯାଇଛନ୍ତି। ହର୍ଟିକଲଚରାଲ ପ୍ରାକ୍ଟିସ ଯଦି ଦେଖିବା ଆମର ମୁଖ୍ୟତଃ ତିନି ପ୍ରକାର, ଗୋଟେ ଫ୍ରୁଟ, ଗୋଟେ ଗାର୍ଡେନିଂ, ଆଉ ଗୋଟେ ହେଲା ଆମର ଯୋଉ ଡୋମେଷ୍ଟିକେସନ ଅଫ ଅର୍ଣ୍ଣାମେଣ୍ଟ, ଯେମିତି ଫୁଲ ଚାଷ ଭଳି ଚାଷ। ଆମେ ଯଦି ଦେଖିବା ପୋମୋଲୋଜି ହେଲା ଗୋଟେ ପ୍ଲାଣ୍ଟ ବା ଯୋଉ ଆମର ଅ, ଫଳ ଚାଷ କରିବା ବା ଯୋଉ ମଞ୍ଜି ଚାଷ କରିବା, ଏବଂ ଓରେଲିକଲଚର ହେଲା ଓଲେରିକଲଚର ହେଲା ଗୋଟେ ଯୋଉଟା ପରିବା କିମ୍ବା ଫୁଡ ଗ୍ରେନ୍ ବା ଖାଦ୍ୟ ଶସ୍ୟ ଇଏ କରିବା, ଆଉ ଅର୍ଣ୍ଣାମେଣ୍ଟାଲ ହେଲା ଯୋଉଟା ଆମର ଯୋଉ ଗ୍ରୀନ ଆଜିକାଲି ଯୋଉ ଆମେ ମନି ପ୍ଲାଣ୍ଟ ହେଲା ଯୋଉ ସୋଫିଷ୍ଟିକେଟେଡ ପ୍ଲାଣ୍ଟ ଆମେ ସବୁ ଇଏ କରୁଛୁ। ଆମର ଯଦି ଟ୍ରାଡିସନାଲ ସିମ୍ପଲ ହର୍ଟିକଲଚର ଦେଖିବା, ଚାଷୀମାନେ ମୁଖ୍ୟତଃ ଗୋବର, ଗାଈ ଗୋବର ଖତ କିମ୍ବା ଯୋଉ ପାଖରେ ଯୋଉ ଆମର ଥିଲା ଆବଶ୍ୟକୀୟ ଜୈବ କମ୍ପୋଷ୍ଟ ତାକୁ ୟୁଜ କରି କରୁଥିଲେ। କିନ୍ତୁ ଯଦି ଆଡଭାନ୍ସ ହର୍ଟିକଲଚର ଆମେ ଦେଖିବା, ଆଡଭାନ୍ସ ହର୍ଟିକଲଚରରେ ଆମର ଲୋକମାନେ ଆଡଭାନ୍ସ ବା ଯୋଉ ଆଧୁନିକ କେମିକାଲ ଫର୍ଟିଲାଇଜର ବା ସାର ଏବଂ ଔଷଧ ବ୍ୟବହାର କରି କରୁଛନ୍ତି। ଏବଂ ଯଦି ଦେଖାଯାଏ ଯୋଉ ଆଧୁନିକ ହର୍ଟିକଲଚର ରହିଛି, ଏ ଆଧୁନିକ ହର୍ଟିକଲଚରର ବହୁତ ଯୁବା ପିଢି ଯୋଉ ରହିଲେ ବା ୟଙ୍ଗ ଆଗ୍ରିକଲଚରାଲିଷ୍ଟ ବା ଏଣ୍ଟରପ୍ରେନ୍ୟର୍ସ ରହିଲେ, ସେମାନେ ମଧ୍ୟ ବହୁତ ଲୋଭାୟିତ ହୋଇ ଚାଷରେ ଯୋଗଦାନ ଦେଇଛନ୍ତି। ବର୍ତ୍ତମାନ ଆମେ ଯଦି କେତୋଟି କେସ୍ ଷ୍ଟଡି ଦେଖିବା ଓଡ଼ିଶା ସନ୍ଦର୍ଭରେ, ଅନେକ ଗୁଡ଼ିଏ ଯଦି ଦେଖିବା ରିସେଣ୍ଟଲି ଏହା ଏକ ଖବରକାଗଜରେ ପ୍ରକାଶିତ ହୋଇଥିଲା ଯେ ଅନେକ ଗୁଡ଼ିଏ ଯୋଉ ଇଞ୍ଜିନିୟର ମାନେ ରହିଲେ, ଯୁବା ଯୁବା ଇଞ୍ଜିନିୟର ମାନେ, ସେମାନେ କିଭଳି ନିଜର ଇଞ୍ଜିନିୟରିଂ କାମ ଛାଡ଼ି ସେମାନେ କିଭଳି ଭାବେ ଯୋଉ ହର୍ଟିକଲଚର ଯୋଉ ଚାଷ ରହିଛି ବା ଯୋଉ ଫଳ ଚାଷ ହେଲା କିମ୍ବା ଫୁଲ ଚାଷ ହେଲା କିମ୍ବା ଯୋଉ ମଡର୍ଣ୍ଣ ପ୍ଲାଣ୍ଟ ସବୁ ରହିଛି ଆଜିକାଲି ଯୋଉ ଶୋ କରିବା ପାଇଁ ଆମେ ରଖିଥାଉ ଘରେ ହଉ କିମ୍ବା ଅଫିସରେ ହଉ, ଯେମିତି ଆମର ମନି ପ୍ଲାଣ୍ଟ ହେଲା କି ସେଇଭଳି ଯୋଉ କେତେ ଗୁଡ଼ିଏ ସୋଫିଷ୍ଟିକେଟେଡ ପ୍ଲାଣ୍ଟ ରହିଛି, ତାହା ସେଇ ଯୋଉ ଚାଷ ଗୁଡ଼ିକ ଆରମ୍ଭ କରିଛନ୍ତି। କିମ୍ବା ଏଇଭଳି ସେଇଭଳି ଫଳ ଗୁଡ଼ିକ ବା ପୁଷ୍ପ ଗୁଡ଼ିକ ଯାହାର, ଫୁଲ ଗୁଡ଼ିକ ଯାହାର ଚାହିଦା ବାହାର ବଜାରରେ ଅଧିକ ଅଛି, ସେଗୁଡ଼ିକ କିଭଳି ଭାବରେ ସେମାନେ ଚାଷ କରିବା ଆରମ୍ଭ କରିଛନ୍ତି। ଏବଂ ଯଦି ଦେଖିବା ଯୋଉ ସୂକ୍ଷ୍ମ ବା ଯୋଉ ଟେକ୍ନୋଲୋଜି ବା ଯୋଉ ଆଡଭାନ୍ସ ଅତ୍ୟାଧୁନିକ ଯୋଉ ଯନ୍ତ୍ରପାତିର ପ୍ରଚଳନ ହେବା ଦ୍ୱାରା ଏଇ ସବୁ ଜିନିଷ, ଏଇ ଚାଷଟି କିଭଳି ସେମାନଙ୍କ ପାଇଁ ସହଜ ସାଧ୍ୟ ହୋଇପାରିଛି। ଏଥିରୁ ଆମେ ଆଜିର ଆଲୋଚନାରେ ଆମେ ଜାଣିବା ପାଇଁ ପାଇଲେ ଯେ ସମାଜ ଯୋଉ ଦୁଇଟି ସମାଜ ରହିଥିଲା, ଆମର ଗୋଟିଏ ହେଲା ହଣ୍ଟର ଆଣ୍ଡ ଗ୍ୟାଦରର ସୋସାଇଟି, ଆଉ ଗୋଟେ ହେଲା ପାସ୍ଚରାଲିଷ୍ଟ ସୋସାଇଟି। ଏହା କିଭଳି ଭାବରେ ସମୟାନୁକ୍ରମେ ତାର ଯୋଉ ଆର୍ଥିକ ଯୋଉ ପ୍ରାକ୍ଟିସ ରହିଛି ବା ଯୋଉ ପନ୍ଥା ରହିଛି ବା ସେମାନଙ୍କ ଜୀବନ ଜୀବିକା ନିର୍ବାହର ପନ୍ଥା ରହିଛି, ତାହା କିଭଳି ଭାବେ ପରିବର୍ତ୍ତନ ହୋଇଥିଲା। ତେଣୁ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଧନ୍ୟବାଦ।